હેલો એવરીવન, વેલકમ ટુ માય યુટ્યુબ ચેનલ એન્ડ અર્પિતા મેમ ઓફિશિયલ એપ્લિકેશન. પહેલાં મને એ ભિડીયોટા તમે આમર યુટ્યુબ ચેનલ આ અર્પિતા મેમ ઓફિશિયલ એપ્લિકેશન બોથ્રે દેખાવાક પાઇબ, કિંતુ એઈ ભિડીયો જો બાકી સબુ જિનસ જાક રહીચી સેગુડાક તમે મને એ જો ચેપ્ટર જહા બી બાકી સબુ જિનસ જાક રહીચી સેગુડાક તમે અધર કો જગારે પાઇબ નહીં. સો જદી તમે મને સિન્સિયરલી મને ભિડીયોટા કુ દેખુચ તાહેલે તમકુ ડેફિનેટલી હિન્ટ મળિબો જે એપ્લિકેશન ରେ କେତେ ଭଲ ଭାବରେ ପଢା ଯାଉଛି, କେମିତିଆ ନୋଟ୍ସ ପ୍ରୋଭାଇଡ଼ କରାଯାଉଛି, ଯେଉଁଗୁଡ଼ାକ ଏଇ ବର୍ଷର ପିଲାମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବେ ଆନ୍ଧ୍ରପ୍ରଦେଶର ଯେକୌଣସି ୟୁନିଭର୍ସିଟିରେ. ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ. ସୋ ଏଇଟା ହେଉଛି ପାର୍ଟ ଟୁ ପିଲାମାନେ, ଏଇଟା ହେଉଛି ପାର୍ଟ ଟୁ ଅଫ୍ ୟୁନିଟ୍ ଫାଇଭ. ଅଲରେଡ଼ି ୟୁନିଟ୍ ଫାଇଭ୍ର ପାର୍ଟ ୱାନ୍ ମୁଁ ପଢ଼େଇ ଦେଇଛି. ଯେତେବେଳେ ମୁଁ ଏଇ ପୋର୍ସନ୍କୁ ଆସିଥିଲି ସେତେବେଳେ ମାନେ କ'ଣ ଗୋଟେ କ୍ୟାମେରାରେ ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ କି ଭିଡ଼ିଓ ରେକର୍ଡ଼ ହେଇପାରିନି. ତ ସେଥିପାଇଁକି ମୁଁ କ'ଣ କରୁଛି ନା ଆଉ ଥରେ ଏଇଟାକୁ ବୁଝେଇ ଦେଉଛି. ଦେଖ, ଲେଖା ହେଇଛି କ୍ରିଏଟିଂ ପଜିଟିଭ୍ ପ୍ରଡକ୍ଟିଭ୍ ଲର୍ଣ୍ଣିଂ ଏନ୍ଭାରମେଣ୍ଟ. ପଜିଟିଭ୍ ଆଣ୍ଡ ପ୍ରଡକ୍ଟିଭ୍ ଲର୍ଣ୍ଣିଂ କେମିତି ତୁମେ ଲର୍ଣ୍ଣିଂ ଏନ୍ଭାରମେଣ୍ଟ କେମିତି ତୁମେ କ୍ରିଏଟ୍ କରିପାରିବ. କ୍ଲାସରୁମ୍ ଦ୍ୟାଟ୍ ଇଜ୍ ଅର୍ଡର୍ଲି ଆଣ୍ଡ ଫୋକସ୍ଡ ଅନ୍ ଦ ଲର୍ଣ୍ଣିଂ କ୍ରିଏଟ୍ ଦ ପ୍ରଡକ୍ଟିଭ୍ ଆଣ୍ଡ ପଜିଟିଭ୍ ଲର୍ଣ୍ଣିଂ ଏନ୍ଭାରମେଣ୍ଟ. ଯେଉଁ କ୍ଲାସରୁମ୍ଟା ଅର୍ଡର୍ଲି ଚାଲିଥିବ ଆଉ ଫୋକସ୍ କରୁଥିବ ଲର୍ଣ୍ଣିଂ ଉପରେ, ସେଇ କ୍ଲାସରୁମ୍ଟା ହିଁ କେବଳ ଗୋଟେ ପ୍ରଡକ୍ଟିଭ୍ ଆଣ୍ଡ ପଜିଟିଭ୍ ଲର୍ଣ୍ଣିଂ ଏନ୍ଭାରମେଣ୍ଟ ତିଆରି କରିପାରିବ. ମାନେ ଏଥିରେ ସିମ୍ପଲି ଆଉ ସିମ୍ପଲି କ'ଣ ହେବ ନା, ଗୋଟେ ଅର୍ଡ଼ର୍ରେ କାମ ହେଉଥିବ, ସିକ୍ୱେନ୍ସିଆଲି ସବୁ କାମ ହେଉଥିବ, ଭଲରେ କାମ ହେଉଥିବ, ସୋ ଦ୍ୟାଟ୍ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ଭଲ ହେଉଥିବ, ମାନେ ପ୍ରଡକ୍ଟିଭନେସ୍ ଆସୁଥିବ, ପିଲାମାନେ ସମସ୍ତେ ନିଜର ଏକ୍ସପ୍ରେସନ୍ ଯେହେତୁ ସେୟାର କରିପାରୁଥିବେ, ତାଙ୍କୁ ଗୋଟେ ସ୍କୋପ୍ ମିଳୁଥିବ ନିଜର ଏକ୍ସପ୍ରେସନ୍ ସେୟାର କରିବାକୁ, ସେମାନଙ୍କୁ କ'ଣ ହେବ ନା ପଜିଟିଭ୍ ଲର୍ଣ୍ଣିଂ ଏଇଥିରୁ ମିଳିବ, ହେଲା. ଦେନ୍ ତାପରେ ନେକ୍ସଟ ଆସିଲା କ'ଣ ନା, ଷ୍ଟୁଡେଣ୍ଟସ୍ ଫିଲ୍ ଇମୋସନାଲି ଆଣ୍ଡ ଫିଜିକାଲି ସେଫ୍ ଆଣ୍ଡ ଦ ଡେଲି ରୁଟିନ୍ ଲର୍ଣ୍ଣିଂ ଆକ୍ଟିଭିଟିଜ୍ ଆଣ୍ଡ ଷ୍ଟାଣ୍ଡାର୍ଡ଼ସ୍ ଫର୍ ଦ ଆପ୍ରୋପ୍ରିଏଟ୍ ବିହେଭିଅର୍ ଅଲ୍ ଆର୍ ଆସାଇନ୍ଡ ଟୁ ପ୍ରମୋଟ୍ ଦ ଲର୍ଣ୍ଣିଂ. ସୋ କ'ଣ ହେବ ନା, ପିଲାମାନେ ଇମୋସନାଲି ଆଣ୍ଡ ଫିଜିକାଲି ସେଫ୍ ରହିବେ, ସେମାନଙ୍କ ଇମୋସନ୍କୁ ହର୍ଟ କରାଯିବ ନାହିଁ, ସେମାନଙ୍କୁ ଫିଜିକାଲି ହର୍ଟ କରାଯିବ ନାହିଁ. ସେମାନେ ଗୋଟେ ରୁଟିନ୍ରେ ପାଠ ପଢ଼ିବେ, ଲର୍ଣ୍ଣିଂ ଆକ୍ଟିଭିଟିଜ୍ ଡେଲି କରିବେ, କିଛି ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରାହେଇଥିବ ଲର୍ଣ୍ଣିଂର ଯେ ଏଇ କ୍ଲାସ୍ର ପିଲା ଏତିକି ଜିନିଷ ଶିଖିବା କଥା, ଆଉ ସମସ୍ତଙ୍କର ବିହେଭିଅର ଆଉ ଚେଞ୍ଜ କେମିତି ହେବ ପଜିଟିଭ୍ ୱେରେ, ତାକୁ ହିଁ ଡିଜାଇନ୍ କରାଯାଇଥିବ ପଜିଟିଭ୍ ଆଣ୍ଡ ପ୍ରଡକ୍ଟିଭ୍ ଲର୍ଣ୍ଣିଂ ଏନ୍ଭାରମେଣ୍ଟରେ. ସୋ ପଜିଟିଭ୍ ଆଣ୍ଡ ପ୍ରଡକ୍ଟିଭ୍ ଲର୍ଣ୍ଣିଂ ଏନ୍ଭାରମେଣ୍ଟ ଯେଉଁଟା ହେଇଥାଏ ତା'ର ମାନେ କ'ଣ କ'ଣ କ୍ରାଇଟେରିଆ ସିଏ ଫଲୋ କରେ ଲେଖା ହେଇଛି ପରୀକ୍ଷାରେ ମନେ ରଖ. ଯେତେବେଳେ ବି ତୁମେମାନେ ଲେଖୁଛ ଗୋଟେ ଗୋଟେ ଡାଇଗ୍ରାମ୍ ବସେଇବ, ଏଇଟା ଯେହେତୁ ଗୋଟେ 80 ମାର୍କର ପେପର ଅଟେ, ତୁମକୁ ନିହାତି 34.5 ପେଜ୍ ଖଣ୍ଡେ କଭର୍ କରିବାର ଅଛି. 35 କଭର୍ କଲେ ବି ଚଳିବ, କିନ୍ତୁ 36ରୁ 36 କଭର୍ କରିବ ନାହିଁ. ଆଉ ବିଭିନ୍ନ ୟୁନିଭର୍ସିଟିରେ ପେପର ସଂଖ୍ୟା ଅଲଗା ଅଲଗା ହେଇଥାଏ. ସୋ ମୁଁ ଏନ୍ୟୁର ରେଫରେନ୍ସ ନେଇ କହୁଛି ଯେ 36, ୟୋଗୀ ବିମାନରେ 40 ବି ହେଇଥାଏ. ସୋ ତୁମେମାନେ ତୁମକୁ ଗୋଟେ ଆଇଡ଼ିଆ ଖାଲି ଲଗେଇବାର ଅଛି ଯେ 36 ପେଜ୍ ଉପରକୁ ଆମକୁ ଯିବାର ନାହିଁ, ଆମକୁ 34-35 ପେଜ୍ ଭିତରେ ସାରିଦେବାର ଅଛି, ଆଉ ଯେଉଁଠି ସାରିବ ଏମିତି ଗୋଟେ ଏଣ୍ଡିଂ ମାର୍କ ଦେଇଦେବା. ଏବେ ଦେଖ କ'ଣ ହେଲା ନା, ଇମୋସନାଲି ସେଫ୍ ଏନ୍ଭାରମେଣ୍ଟ ଆମେ ପିଲାମାନଙ୍କୁ ପ୍ରୋଭାଇଡ଼ କରିବା, କ୍ଲାସରୁମ୍ରେ ଟିମ୍ ୱାର୍କ କରାଇବା, ସୋ ଦ୍ୟାଟ୍ ସମସ୍ତେ ପଢ଼ିବାର ସୁଯୋଗ ପାଇବେ, କାମ କରିବେ, ପରସ୍ପର ସାଙ୍ଗରେ ମିଶିକି ଭାବର ଆଦାନ ପ୍ରଦାନ ହେବ, ସମସ୍ତଙ୍କର କ୍ରିଏଟିଭିଟି ବଢ଼ିବ, ସମସ୍ତଙ୍କର କିଛି ନିଜସ୍ୱ ୟୁନିକ୍ନେସ୍ ଅଛି, ସେ ୟୁନିକ୍ନେସ୍ ଏନ୍ହାନ୍ସ ହେବ. ସମସ୍ତେ କ'ଣ କରିବେ ନା, ଅନ୍ୟର ଏନ୍ଭାରମେଣ୍ଟ ଯେଉଁ ଅନ୍ୟର ଆଚିଭମେଣ୍ଟଟାକୁ ସେଇ ଷ୍ଟଡି ଏନ୍ଭାରମେଣ୍ଟରେ ସେଲିବ୍ରେଟ୍ କରିବେ. କିଏ ସ୍ପୋର୍ଟସ୍ରେ ଭଲ ଅଛି, କିଏ ଆର୍ଟ ଆଣ୍ଡ କ୍ରାଫ୍ଟରେ ଭଲ ଅଛି, କିଏ ଷ୍ଟଡିରେ ଭଲ ଅଛି, ସମସ୍ତେ ଅଲଗା ଅଲଗା ଫିଲ୍ଡରେ ଆଚିଭ୍ କରୁଛନ୍ତି, ଆଉ ସମସ୍ତଙ୍କ ଆଚିଭମେଣ୍ଟକୁ ସେଲିବ୍ରେଟ୍ କରାଯିବ. ସମସ୍ତେ ନିଜର ମିଷ୍ଟେକ୍ରୁ ଶିଖିବା ପାଇଁକି କୋସିସ୍ କରିବେ, ମାନେ ଟ୍ରାଏଲ୍ ଆଣ୍ଡ ଏରର୍ ପଦ୍ଧତିରେ ପାଠ ପଢ଼ାଯିବ. ଟିଚର୍ ଠିକ୍ ଜିନିଷଟା ପିଲାମାନଙ୍କୁ ଥୋପି ଦେବେ ନାହିଁ ବା ଅଥରିଟେରିଆନ୍ ହେଇକି ସମସ୍ତଙ୍କୁ କହିଦେବେ ନାହିଁ. ଟିଚର୍ ପିଲା ଯାହା ବି ଭୁଲ କରୁଛି, ଟିଚର୍ ସେଇ ଭୁଲଟାକୁ ମଧ୍ୟ ସେ କରୁ, ଗ୍ରେସଫୁଲି କରୁ, ଆଉ ନିଜ ଭୁଲରୁ ଶିଖୁ ବୋଲି ତାକୁ ଆପ୍ରିସିଏଟ୍ କରିବେ. ଏଥିରେ ପିଲାମାନେ ଶିଖିବେ କେମିତି ପରସ୍ପରକୁ ରେସ୍ପେକ୍ଟ ଦେବେ. ଦେନ୍ ଆସିଲା କ୍ଲାସରୁମ୍ ମ୍ୟାନେଜମେଣ୍ଟ କମ୍ପ୍ରିହେନ୍ସିଭ୍ ଆକ୍ସନ୍. ଟିଚର୍ସ ଟେକ୍ସ ଟୁ କ୍ରିଏଟ୍ ଆନ୍ ଏନ୍ଭାରମେଣ୍ଟ ଦ୍ୟାଟ୍ ସପୋର୍ଟ ଆଣ୍ଡ ଫାସିଲିଟେଟ୍ ବୋଥ୍ ଏକାଡେମିକ୍ ଆଣ୍ଡ ସୋସିଆଲ ଇମୋସନାଲ ଲର୍ଣ୍ଣିଂ. ଦେଖ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ମାନେ କ'ଣ, ଗୋଟେ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ନିଆଯିବ, ଯାହାଫଳରେ କି ଟିଚର୍ମାନେ କ୍ରିଏଟ୍ କରିପାରିବେ ଗୋଟେ ଏମିତିଆ ଏନ୍ଭାରମେଣ୍ଟ ଯେଉଁଟାକି ପିଲାମାନଙ୍କ ସପୋର୍ଟରେ ଥିବ, ଟିଚର୍ମାନେ ଫାସିଲିଟେଟ୍ କରୁଥିବେ ପିଲାମାନଙ୍କର ବୋଥ୍ ଏକାଡେମିକ୍ ଆଣ୍ଡ ସୋସିଆଲ ଇମୋସନାଲ ଲର୍ଣ୍ଣିଂକୁ. ମାନେ ପିଲାମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ହିଷ୍ଟ୍ରି, ଓଡ଼ିଆ, ସେସବୁ ଏକାଡେମିକ୍ ସବଜେକ୍ଟରେ ଉନ୍ନତି କରିବା ସାଙ୍ଗରେ ସୋସାଇଟିରେ ଗୋଟେ ଭଲ ସିଟିଜେନ୍ ହେଇକି ବା ଗୋଟେ ଭଲ ସାମାଜିକ ପ୍ରାଣୀ ହେଇକି କେମିତି ହାରମୋନିୟସ୍ଲି ବଞ୍ଚୁଛନ୍ତି ସେ ଜ୍ଞାନ ବି ପିଲାମାନଙ୍କୁ କ୍ଲାସରୁମ୍ରୁ ହିଁ ମିଳିବ.
ઇફેક્ટિવ મેનેજર હેવ ફોર પ્રાઇમેરી ગોલ્સ. ઇફેક્ટિવ મેનેજરર ચારિટા પ્રાઇમેરી ગોલ થાય, જેમિતિકે સે ક્રિએટ કરે પોઝિટિવ ક્લાસરૂમ ક્લાઇમેટ, એટા તારો ગોટે ગોલ થાય. દેન તાપરે સેઠુ નેક્સ્ટ આસેલા કોણ ના ક્રિએટિંગ એ કમ્યુનિટી લર્નર્સ. દેન તાપરે આસેલા ડેવલપિંગ લર્નર રિસ્પોન્સિબિલિટી. લાસ્ટરે આસેલા મેક્સિમાઇઝિંગ ઓપર્ચ્યુનિટી ફર લર્નિંગ. એબે દેખ કોણ ક્રિએટિંગ એ પોઝિટિવ ક્લાસરૂમ ક્લાઇમેટ જદી કહીબા, તાહેલે ક્લાસરૂમ ક્લાઇમેટ કેમિતિ હવા દરકાર ના સપોર્ટિવ હવા દરકાર. સ્ટુડન્ટ માને પરસ્પરકુ, ટીચર માને સ્ટુડન્ટ કુ, સ્ટુડન્ટ માને ટીચર કુ સપોર્ટ કરુતિવા દરકાર. પિલા માનંકો પાઈ કે સબુ દૃષ્ટિરુ સેફ હેઇતિવા દરકાર એન્વાયરમેન્ટ તા. તાપરે પિલા માનંકર જો ક્રિએટ બુદ્ધિ વિચાર અછી તાકુ ટીચર આપ્રિસીએટ કરુતિવા દરકાર. દેન સબુ પિલામાનંકર પાર્ટિસિપેશન કન્ફર્મ હોતિવા દરકાર. પિલા જો જાતિ, જો વર્ણ, જો ધર્મર હોઉ ના કાહીકી ડિસ્ક્રિમિનેશન ન હોતિવા દરકાર. પિલામાનંક પાઇકી ગોટે દંડમુક્ત અંચળ હેઇતિવા દરકાર. સબુ પિલામાનંકર મોરાલ કુ બૂસ્ટ કરાયાઉતિવા, સબુ પિલામાનંક ઇમોશન કુ રિસ્પેક્ટ દિયાયાઉતિવા, સેઇ ભળિયા ગોટે પોઝિટિવ એન્વાયરમેન્ટ હવા દરકાર. દેન આસિલા ક્રિએટિંગ એ કમ્યુનિટી લર્નર્સ. તા મને હેલા ઇન્ક્લુઝન કુ અમે પ્રમોટ કરીબા, આઉ સપોર્ટિંગ લર્નિંગ કમ્યુનિટી આણીબા. માને કમ્યુનિટી આણીબા માને તમે બહારર કમ્યુનિટી સંગો સમ્યુનિટી સાંગરે પિલાર સ્કૂલકુ કોણ કરિબ ના પૂરા જોડીકી રખિબ. માને પિલા જાણિબ જે તાર માને માને જે જો જાતિ ધર્મ વર્ણ જો પ્રકાર બાધિત પિલાટે હેઇથાઉ ના કાહીકી, જે જો પ્રકારર જેન્ડર હેઇથાઉ ના કાહીકી, સમસ્ત સ્કૂલરે આસીકી પાઠ પઢી પારિબે. તાકુ કહાજે ઇનક્લુઝિવનેસ. તા સંગકુ જો પિલા બી જો બેકગ્રાઉન્ડરુ બી સ્કૂલરુ આસુચી ના કાહીકી, સમસ્તિંક પેરેન્ટ્સ માનંકુ સ્કૂલ વેલકમ કરિબ. સો દેટ કોણ હબ ના સપોર્ટિંગ લર્નિંગ કમ્યુનિટિ ડેવલપ હેઇપારિબ. દેન આસલા તુમર પાર્ટિસિપેશન આપ્રિસિએશન એન્ડ બિલીવ ઓન. આમે કોણ કરીબા ના પિલામાનંકર પાર્ટિસિપેશનકુ બઢેબા, સેમાનંક ભલ કામ પઈ સેમાનંકુ આપ્રિસિએટ કરીબા, ઓ પિલામાનંક ભીતરે વિશ્વાસ દેખેબા. દેન આસલા સ્ટુડન્ટ્સ ઓલ ઓવર ડેવલપમેન્ટ ઇઝ મેઇન ગોલ. પિલામાનંકર હોલિસ્ટિક ડેવલપમેન્ટ હોઉ, મને કોગ્નિટિવ અફેક્ટિવ સાઇકોમોટર ડોમેન રે તાંકર 360 ડેવલપમેન્ટ હોઉ, એઇટા હોઉચી આમર પ્રાઇમરી ગોલ. ડેવલપિંગ લર્નર રિસ્પોન્સિબિલિટ. લર્નર માનંકર રિસ્પોન્સિબિલિટ આમે કેમિતિ બઢેબા ના, લર્નર સુડ ઓબે ધ રૂલ્સ એન્ડ મેક સેન્સ. લર્નર સમસ્તે જો લર્નર અછંતિ સમસ્તે કોણ કરુતિબે ના નિયમ માનુથિબે, જો નિયમ ગુડિકર કિછી અર્થ અછી, માને બે અર્થ નિયમ માનવા દરકાર નહીં. જેમિતિકી પુઓ પિલા ઓ ઝિયો પિલા સાંગ હોઇકી બસિકી ટિફિન ખાઇ પારિબે નાહીં, એઇટા આમ સ્કૂલર નિયમ. એગુડાક બેકારિયા નિયમ, એગુડાક પિલામાનંકુ મનેઇબા ઉચિત નુહે. પિલામાનંક ભીતરે સ્ટેરોટાઇપ બઢી જાય. સો આમે કોણ કરિબા ના, જો નિયમ પિલા માનિબા ઉચિત સેઇ નિયમ પિલાકુ આમે શીખેબા. મિસબિહેવિયર એન્ડ મિસકન્ડક્ટ ઓફ મેની સ્ટુડન્ટ શુડ નોટ બી પેમ્પર્ડ. પિલામાને જદી કિછી પિલા અછંતિ જો માને બહુત અભદ્રમી બિહેવિયર શો કરંતિ, જેમિતિકી સાંગસાથીમાનંકુ છેપ પકેઇબા, ટીચર માનંકુ અજથાટારે આન્સર કરીબા, સેઉઠુ ટીચર જેતેબેળે પઢાઉછନ୍ତି ન લેખିକି બસିବା, અନନେସେସରି ડିଷ୍ଟର୍ବ କରିବା ଅନ୍ୟମାନଙ୍କୁ, ଏଇ ଭଳିଆ ମିସକଣ୍ଡକ୍ଟ ମିସବିହେଭିଅର କୁ କେବେ ବି ଟିଚର ପ୍ୟାମ୍ପର କରିବା କଥା ନୁହେଁ. ଦେନ୍ ଆସିଲା ଦେ ଶୁଡ୍ ବି ଏନକରେଜଡ୍ ଫର କୋଲାବୋରେଟିଭ ଆଣ୍ଡ କୋପରେଟିଭ ଲର୍ଣ୍ଣିଂ. ଷ୍ଟୁଡେଣ୍ଟ ମାନଙ୍କୁ ଆମେ ମିଳିତ ଭାବରେ ବସିକି ପଢ଼ିବା ପାଇଁକି ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ତାଙ୍କୁ ପ୍ରୋତ୍ସାହିତ କରିବା. ମ୍ୟାକ୍ସିମାଇଜିଂ ଅପରଚ୍ୟୁନିଟି ଫର ଲର୍ଣ୍ଣିଂ. ଲର୍ଣ୍ଣିଂର ଯେଉଁ ଅପରଚ୍ୟୁନିଟି ଅଛି ତାକୁ ଆମେ ମ୍ୟାକ୍ସିମାଇଜ୍ କରିବା. ମାନେ ଟାଇମ୍ ଆଭେଲେବୁଲ ଫର ଲର୍ଣ୍ଣିଂ ଆମେ କ'ଣ କରିବା ନା, ଟାଇମ୍ ଆଭେଲେବୁଲ କରେଇବା ଲର୍ଣ୍ଣିଂ ପାଇଁ. ଦ ଇଫେକ୍ଟିଭନେସ୍ ଅଫ୍ ଟିଚର ଇନ୍ଷ୍ଟ୍ରକ୍ସନ୍. ଟିଚର ଇନ୍ଷ୍ଟ୍ରକ୍ସନ୍ର ଯେଉଁ ଇଫେକ୍ଟିଭନେସ୍ ଅଛି ତାକୁ ଏନହାନ୍ସ କରେଇବା. ଦେନ୍ ହେଲା କ୍ଲାସରୁମ୍ ଟାଇମ୍. କ୍ଲାସରୁମ୍ ଟାଇମ୍ରେ ଆମର କ'ଣ କ'ଣ ଜିନିଷ ରହେ? ଆଲୋକେଟେଡ୍ ଟାଇମ୍, ଲାଇକ୍ ଆମାଉଣ୍ଟ ଅଫ୍ ଟାଇମ୍ ଗିଭେନ୍ ଟୁ କଣ୍ଡକ୍ଟ ଏ କଣ୍ଡକ୍ଟ ଏ କଣ୍ଟେଣ୍ଟ ଅର୍ ଏ ଟପିକ୍ ଫର୍ ଟିଚର. ଆମେ କ'ଣ କରିବା ନା, କିଛି ଟାଇମ୍ ଆସେସ୍ ମାନେ ପ୍ରୋଭାଇଡ଼ କରିବା ଟିଚରମାନଙ୍କୁ, ସୋ ଦ୍ୟାଟ୍ ସେମାନେ ନିଜର ଯାହା ବି କଣ୍ଟେଣ୍ଟ ଅଛି ତାକୁ ପ୍ରିପେୟାର କରିପାରିବେ. ତାପରେ ହେଲା ଇନ୍ଷ୍ଟ୍ରକ୍ସନାଲ୍ ଟାଇମ୍, ମାନେ ଯେଉଁ ସମୟ ଭିତରେ ଟିଚରମାନେ ଯାହା ବି କାମ କରୁଛନ୍ତି ତା ପାଇଁ ଇନ୍ଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିବେ. ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍, ଯେଉଁ ଟାଇମ୍ରେ କ'ଣ ହୁଏ ନା, ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟା ହୁଏ, ଆଉ ଆମେ ଯେଉଁ ଲର୍ଣ୍ଣିଂ ଅବଜେକ୍ଟିଭ୍ ନେଇଥାଉ ତାକୁ ପଢ଼େଇକି ବା ତାକୁ ଏକ୍ଜିକ୍ୟୁଟ୍ କରି ତା ଦେହରୁ ଲର୍ଣ୍ଣିଂ ଆଉଟକମ୍ କାଢ଼ୁ, ତାକୁ ଆମେ ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍ ବୋଲି କହୁ. ଦେନ୍ ଆସିଲା ଏନଗେଜଡ୍ ଟାଇମ୍. ଏନଗେଜ୍ ଟାଇମ୍ ମାନେ ଦ ଆମାଉଣ୍ଟ ଅଫ୍ ଟାଇମ୍ ଲର୍ଣ୍ଣଡ୍ ଏନଗେଜଡ୍ ଇନ୍ ଆକ୍ଟିଭିଟିଜ୍. ଯେଉଁ ଆମାଉଣ୍ଟ ଅଫ୍ ଟାଇମ୍ଟାକୁ ଆମେ କ'ଣ କରୁ ନା, କୌଣସି ପ୍ରକାର ଆକ୍ଟିଭିଟିଜ୍ କରେଇବାରେ ଇନଭେଷ୍ଟ କରୁ, ତାକୁ ଆମେ କହୁ ଯେ କ'ଣ ନା, ଏନଗେଜଡ୍ ଇନ୍ ଏ ଟାଇମ୍. ଦେନ୍ ଆସିଲା ଟିଚର୍ସ ରୋଲ୍ ଇନ୍ ଇଜ୍ ଏସେନ୍ସିଆଲ୍ ଫର୍ କ୍ରିଏଟିଂ ପ୍ରଡକ୍ଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ. ପିଲାର ପ୍ରଡକ୍ଟିଭିଟି ବଢ଼ଉଛ ମାନେ ତୁମର ରୋଲ୍ଟା ଟିଚର୍ ହିସାବରେ ବହୁତ ଅଧିକା ରହିଛି. ତୁମେ ଗୋଟେ ଫ୍ରେଣ୍ଡ, ଫିଲୋସଫର, ଗାଇଡ୍, ଫାସିଲିଟେଟର୍ ଭଳିଆ କାମ କରିବ ଉଚିତ, ସୋ ଦ୍ୟାଟ୍ ପିଲାର କ'ଣ ହେବ ନା, ପ୍ରଡକ୍ଟିଭିଟିଟା ବଢ଼ିବ.
Students learn more and stay motivated if teacher praise, understand and emphasize with them. Jadi teacher mane kon karanti na student mananku praise karanti semananka emotion ku bujhanti semananka prati sammanu bhavo prakash karanti je semananku dukhare samadukhi heba semananku khushi re khushi heba tahale pila mane kon hunti na motivated hunti patha padiba pai then asela kon na involving parents in creating positive and productive classroom environment ame mane parents mananku involve kari પોઝિટિવ આ પ્રોડક્ટિવ ક્લાસરૂમ એન્વાયરમેન્ટ તૈયારી કરીને જ્યાંફળે કે કમ્યુનિકેશન સ્કિલ્સ ડેવલપમેન્ટ હુએ આ પિલામાનક ભીતરર ઇનર સરી ટીચર માનક ભીતરર ઇનર ઇન્ટરેસ્ટ જોટા અછિ સેઇટા મધ્ય ડેવલપ હુએ ટીચર હુ એન્કરેજ પેરેન્ટલ ઇન્વોલ્વમેન્ટ ઇન સ્કૂલ આર એ રિયલી ગ્રેટ બહુત ટીચર અછંતી જો મને ચાહંતીની જે પિલાંકર પેરેન્ટ્સ માને સ્કૂલ મેટરરે મુંડો ખળાંતુ કિંતુ જો ટીચર માને પિલામાનક રિઝલ્ટ વિષયરે તાંકો પેરેન્ટ્સ માનક ઇન્ટિમેટ કરોઉથાંતી પિલામાનકર રિઝલ્ટ તાંકો પેરેન્ટ્સ માનક સંગે શેર કરુથાંતી સે ટીચર માને રિયલી ગ્રેટ હીથાંતી ધ કેરેક્ટરિસ્ટિક્સ ઓફ નર્ચરિંગ હેલ્ધી લર્નિંગ એન્વાયરમેન્ટ ફોર સ્ટુડન્ટ્સ ઇન્ક્લુડ ધ કેરેક્ટરિસ્ટિક્સ ગુડાક આમે નર્ચર કરુથિલે હેલ્ધી લર્નિંગ એન્વાયરમેન્ટ ફોર ધ સ્ટુડન્ટ સે ગુડાક કોણ ફાસ્ટ હેલા પિલાર સાયકોલોજિકલ સેફ્ટી રહુથિબો માને પિલાર ઇમોશન કુ હર્ટ કરા જાઉ નથિબો સે જહા ચિંતા કરુચી તાર ચિંતાધારા વા તાર પોઈન્ટ ઓફ વ્યુ કુ એક્સપ્રેસ કરિવા પઈ કે તાકુ આમે સુજોગ દઉથુબા દેન આસેલા પોઝિટિવ સેલ્ફ ઇમેજ પિલાકુ આમે તાકુ હારાસ કલા ભળિયા કથાવાર્તા કરુનથિબા પિલાર કોન્ફિડન્સ માને હાનિ કલા ભળિયા કથાવાર્તા કરુનથિબા સબુ એન્વાયરમેન્ટ તાકુ આમે એમિતે દઉથિબા જે તાકુ લાગુથિબો જે તા માને સે બહુત ભલ પિલાટે સપોઝ ગોટે પિલા ભલ પાઠ પઢુની કિંતુ ભલ ચિત્ર કરુચી આમે તાકુ એમિતે કહિબાની જે ખાલી ચિત્ર કરુથા પાઠ સાઠ નાઇ સેભળિયા બેકરિયા સ્ટેટમેન્ટ આમે દેઇકી પિલાકુ ડિસ્કરેજ કરિયા કથા નુહે તાર સેલ્ફ ઇમેજકુ આમે પ્રોટેક્ટ કરિયા કથા ફિલિંગ ઓફ બિલોંગિંગનેસ પિલાકુ જેમિતિ ફિલ હોઉ જે તુમે તાર મને નિજ લોક મને તમે તાકુ પૂરા ફેમિલીયર ફિલ કરેબો આજે ટીચર સ્કૂલરે પર્પસફુલ બિહેવિયર તમને કરેબો જેમિતિકી સપોઝ પિલાકુ તમે ડ્રઈં શીખવો જદી ડ્રઈં શીખવો તાકુ કલર્સર યુઝ જણાઇવા દરકાર તમે જદી તાકુ પોએટ્રી પઢાઉછો તા ભીતરે તાકુ એટા કો કલર સેટા કો કલર કરવા દરકાર નહીં સો પર્પસ રિલેટેડ બિહેવિયર તમે શો મને તાકુ દેખાઇવા ઉચિત હેલા દેન આસેલા એ સેન્સ ઓફ પર્સનાલ કોમ્પિટન્સ મને પિલાકુ તાર નિજર દક્ષતા કોણ બા તાર પોટેન્શિયલ કોણ અછી સે વિષયરે તમે તાકુ સેન્સ કરેબો દેન તાપરે આસેલા ક્રિએશન ઓફ ઇમોશનલી સેફ લર્નિંગ એન્વાયરમેન્ટ ટુ ઇન્ક્રીઝ ધ લર્નિંગ તમે કેમિતિ ઇમોશનાલી સેફ એન્વાયરમેન્ટ તૈયારી કરી પરિબો લર્નિંગ કુ ઇન્ક્રીઝ કરવા પાઈ કે દેખો ના ઇમોશનાલી સેફ લર્નિંગ એન્વાયરમેન્ટ કેન બી અચીવ્ડ બાય મેકિંગ સોશિયલ ઇમોશનલ લર્નિંગ એન્ડ એસેન્શિયલ પાર્ટ ઓફ ધ એજ્યુકેશન તમે જદી ઇમોશનાલી સેફ લર્નિંગ એન્વાયરમેન્ટ બનેયાકુ ચાહુંચ સેટા અચીવ કરાઈ પરિબો જદી તમે કોણ કરુચો ના સોશિયલ આ ઇમોશનલ લર્નિંગ કુ જો એજ્યુકેશન રો ગોટે એસેન્શિયલ પાર્ટ ભાવરે ગ્રહણ કરુચ હેલા તાહેલે હી તમે ગોટે ઇમોશનાલી સેફ લર્નિંગ સેલ્ફ લર્નિંગ એન્વાયરમેન્ટ તૈયારી કરીબો પિલા કો પ્રકાર સોસાયટીરુ બિલોંગ કરુચી તાર મેન્ટાલ સ્ટેટ કો ભળિયા અછી સે કેતે ભલ કન્ડિશન બા કેતે વલનરેબલ કન્ડિશન રે અછી ગોટે ટીચર હિસાબરે એતિકે જિંસ જાણીબા તુમે મને દરકાર તાપરે તમને સાયકોલોજી પઢી પિલાર આબેગ બા પિલાર ઇમોશન કો સ્ટડી કરીબા દરકાર તા હેલે હી તુમે તા પાઈ કે ગોટે ઇમોશનલી સેફ લર્નિંગ એન્વાયરમેન્ટ તૈયારી કરીબો નહલે પારિબો નહી દેન આસેલા સોશિયલ એન્ડ ઇમોશનલ લર્નિંગ ઇઝ ધ પ્રોસેસ through which children and adult require knowledge social and emotional learning upare amar ete પ્રાધાન્ય દિયા જાય આમકુ કહે દુનિયા સરાઉન્ડિંગરે જ્યાં હોય હોઉં તું પઢારે ફોકસ કર કથા હેલા સરાઉન્ડિંગરે જદી ભલ જિનિસ હોઉં નથીબો આમે ચાહીકી બી પઢારે ફોકસ કરીપારિબા નહીં હેલા દેન આસેલા આટીટ્યુડ એન્ડ સ્કિલ દે નીડ ટુ રેકગ્નાઇઝ એન્ડ મેનેજ દેર ઇમોશન એન્ડ એસ્ટાબ્લિશ પોઝિટિવ રિલેશનશિપ એન્ડ મેક્સ રેસ્પોન્સિબલ ડિસિશન ટીચર કોણ કરુથિબ ના ગોટે પોઝિટિવ રિલેશનશિપ તૈયારી કરુથિબ આઉ રેસ્પોન્સિબલ ડિસિશન જદી નઉથિબ તાહેલે હી સે કોણ કરિબ ના પિલાર જ્યાં બી રિક્વર્ડ નલેજ અછી તાકુ સે સઠિક ભાવરે રેકગ્નાઇઝ કરીપારિબ દેન આસેલા કેરેક્ટરિસ્ટિક્સ ઓફ ઇમોશનાલી સેફ એન્વાયરમેન્ટ ઇમોશનાલી સેફ એન્વાયરમેન્ટર કેરેક્ટરિસ્ટિક્સ પિલામાને કોણ માને આમે જો કહું છે ઇમોશનાલી સેફ ક્લાસરૂમ એન્વાયરમેન્ટ આમે તૈયારી કરીબા સેટા કેમિતિયા હેઇથિબા દરકાર ના સેથિરે સ્ટુડન્ટ માનંકુ લેંગ્વેજ દિયાજીબ ફર ડિસ્ક્રાઇબિંગ ઇમોશન માને પિલામાનંકર ભાષાકુ દબાઇ દિયાજીબને સેમાને જ્યાં ફિલ કરુંત કથા રખવા પાંકી કણ કરાજીબ ના સુજોગ દિયાજીબ સ્ટુડન્ટ માનંકુ મુહરે ભાષા દિયાજીબ બા શબ્દ દિયાજીબ જ્યાંફળે કે તાંકર જ્યાં બી ઇમોશન અછે તાકુ સેમાને સઠિક ભાવરે એક્સપ્રેસ કરીપારંતુ આફ્રેમિંગ પુપિલ્સ આકમ્પલિશમેન્ટ ઇન કમ્પિટિશન વે
ઇન નોન કમ્પિટિશન વે સોરી કોણ હેલા ના આફ્રેમિંગ પિલામાનંકર જહા બી આકમ્પલિશમેન્ટ અછી બા જહા બી સેમાનંકર અચીવમેન્ટ અછી જહા બી સેમાને હાસલ કરુછંતી તાકુ તુમે મને કોણ કરિવો આફ્રેમ કરિવો મને સેતિરે સેમાન તમે ખુશી હબો સેતિરે તુમે તાંકુ એપ્રિશિએટ કરિવો કિંતુ તુમે પિલામાનંકર ભીતરે ગોટે કોમ્પિટિશન એન્વાયરમેન્ટ સૃષ્ટિ કરિવો નહીં તુમે ગોટે નોન કોમ્પિટિટિવ એન્વાયરમેન્ટ સબળે ફોલો કરિવા ઉચિત જદી તુમે કોમ્પિટિટિવ એન્વાયરમેન્ટ સબળે સૃષ્ટિ કરો પિલાટા તાહલે સબુબળે નિજકુ કમ્પેર કરુથાય આઉ તારા ચાઇલ્ડહુડ છુઆ દિનુ હિ કમ્પેર કરિવારે આ કોમ્પિટિશનરે ભાગીવારે હિ ખર્ચ હોઈજાય ઘરે દેખિબો ગોટે બડો ભાઈ ભોણી જદી થિબે તાંકર સાન છુઆટાકુ આઉ નિજસ્વ કિછી કરિવાર અધિકાર નાહીં સે બડો ભાઈકુ આઇડલ નિયા જાઇથિબો આઉ એ સાન છુઆકુ કુહાજાઇથિબો જે તુ તાકુ ફોલો કર આર જો ચંચળતા અછી કે આર જો ઇનોસેન્સ અછી તાકુ બાપા મા મને હિ આગે દમન કરદિયંતિ ભાવંતિ જે બડો ભાઈ જેમતિ ગોટે આદર્શરે બઢીચી છુઆટા બી સેમતિ આદર્શરે બઢુ બડો ભાઈ ધર આઈઆઈટી ક્રાક કરદેલા સાન ભાઈકુ નિહાતિ કુહાજિબો જે તુ નિહાતિ મને ગોટે ભલ પોઝિશનરે તતે જીવાર અછી તુ મને આઈઆઈટીરુ કમરે એટલીસ્ટ હબો નાહીં બડો ભાઈ જદી નીટ ક્રાક કરદેલા સાન ભાઈકુ નિહાતિ પ્રમોટ કરાજિબો જે તતે ગોટે ભલ કિછી જીનિષ કરિયાર અછી સીએ ડક્ટર હેગલા તતે નિહાતિ ગોટે ભલ ઇન્જિનિયર હબાર અછી સીએ જદી 50 લક્ષ ટકા કમેલા તતે નિહાતિ 45 લક્ષ ટકા કમેયાર અછી સીએ જદી 12 લક્ષ ટકા કમોઉજુ તાહેલે તતે સૃષ્ટિ ગ્રહણ કરિબો નાહીં ફાસ્ટ રિબેલિયનટા આરંભ હોઇજાય ફાસ્ટ વિદ્રોહટા આરંભ હોઇજાય નિજ ઘરુ નિજ બાપા મા મને હિં એઇટાકુ અનહેલ્ધી વેરે આગ સ્ટાર્ટ કરિદિયંતિ સો છુઆકુ સ્કૂલરે સે પિલાટા ભળિયા પઢ સે પિલાટા ભળિયા કામ કર એમિતિ અનહેલ્ધી એન્વાયરમેન્ટ ક્રિએટ કરિવા કથા નુહેં બોલી કુહાયાઇ એન્કરેજિંગ સેલ્ફ કન્ફિડેન્સ પિલામાનંક ભીતરે સેલ્ફ કન્ફિડેન્સ બઢા જાઇ પારિબો કેમિતિ જદી સેમાનંક આકમ્પલિશમેન્ટકુ તુમે અફ્રેમ કરુચ સબુબળે આઉ તમે તાંક ભીતરે અનહેલ્ધી કમ્પિટિશન સૃષ્ટિ કરોન તાહેલે હિં તાંકર સેલ્ફ કન્ફિડેન્સ બઢિબો તાંકુ લાગિબો જે મું ભી ગોટે ઇમ્પોર્ટાન્ટ લોક મું ભી ઠીક કથા કહુચી દેન આસલા પ્રોવાઇડિંગ ઓપોર્ચ્યુનિટી ટુ કમ્યુનિકેટ એન્ડ વોઇસ દેયાર ડિફિકલ્ટીઝ પિલામાનંકુ તુમે ઓપોર્ચ્યુનિટી દબ જે સેમાને કમ્યુનિકેટ કરંતુ આઉ સેમાનંકર જહા ભી ડિફિકલ્ટીઝ અછી સેથિપાઈ કે સ્વર ઉત્તોળન કરંતુ જે આમે એ જિનિષ બુઝીપાર્નુ નાહું આમર એઠી પ્રોબ્લેમ હોઉચી સેથિપાઈ સ્વર ઉત્તોળન કરંતુ ગિવિંગ થોટફુલ ફિડબ્યાક પિલામાનંકુ તુમે થોટફુલ ફિડબ્યાક દબ દેન આસલા ડેવલપમેન્ટ ઓફ ઇમોશનાલ ઇન્ટેલિજન્સ પિલામાનંકર થોટફુલ ફિડબ્યાક મને ચિંતા કરીકે ફિડબ્યાક દબ એમિતિ નહીં જે હે તો ભાઈ પડુનતલા સી એક અધ્યાયટા તું અધ્યાયટા એમિતિ નહીં તો કં કરિબો ના તાકુ થોટફુલ ફિડબ્યાકટે દબ મને ચિંતા કરીકી તાપરે ફિડબ્યાક દબ દેન આસલા ડેવલપમેન્ટ ઓફ ઇમોશનાલ ઇન્ટેલિજન્સ ઇમોશનાલ ઇન્ટેલિજન્સર ડેવલપમેન્ટ કેમિતિ હુએ આસો દેખિબા ઇમોશનાલ ઇન્ટેલિજન્સ કોણ આગે ના ડિસ્ક્રાઇબ્સ ધ એબિલિટી કેપેસિટી સ્કિલ ઓર સેલ્ફ પરસીવ્ડ એબિલિટી ટુ આઇડેન્ટિફાય એસેસ એન્ડ મેનેજ ધ ઇમોશન્સ વન સેલ્ફ ઓફ અધર એન્ડ ઓફ ગ્રુપ્સ મને તમારો જો એબિલિટી અછી કે કેપેસિટી અછી કે સ્કિલ અછી ઓર સેલ્ફ પરસીવ્ડ એબિલિટી તમારો જો ગુડાક અછી જ્યાં દ્વારા તમે આઇડેન્ટિફાય કરી પરચો એસેસ કરી પરચો બા મેનેજ કરી પરચો નિજર ઇમોશન કુ તાકુ હી ઇમોશનલ ઇન્ટેલિજન્સ કહેવાય મને સપોઝ ગોટે એમિતિયા સિચ્યુએશન અછી ગોટે સ્ટોરી કહુચી ગોટે ફેમિલી રે થરે રાખી પૂર્ણિમા સેલિબ્રેટ હોઉતિલા સમસ્તે બહુત ખુશી રે થિલે રાખી બંધાબંધી કાર્ય ચાલિથિલા સેઇટી હઠાત જણે ફેમિલી ર જણે લોક જણે સ્ત્રી લોક કણ કલે ના અજથા મુહ ફુલેકી જાઇ બસિલે આવ જણક ઉપરે દોષ લદિલે ફેમિલી મેમ્બર ઉપરે જે તા જગરુ મો મુહ ફુલેચી સો જહા ઉપરે દોષ લદા ગલા જદી સે ઇમોશનાલી ઇન્ટેલિજન્ટ ન હોઈ થાંતા હુએ તો સે સેઠી મને પ્રતિવાદ કરતા જે કાઈ કે તુમે ગોડે અજથાટારે સીન ક્રિએટ કરુચો ભલ દિનટા ફેસ્ટિવલ ર દિનટા તમે અજથાટારે કાઈ સીન ક્રિએટ કરુચો કે કોણ કરુચો આ પરિસ્થિતિ સમસ્તંકર સુખ શાંતિ ખરાબ હોઈ થાંતા કિંતુ સે લોકડાકુ જદી રાગલ ભી લાગુથિલા સે નિજર રાગકુ નિજર ઇમોશન કુ જદી રાઇટ વે રે મેનેજ કરી પારલા તાલે તાકુ કહેવા આમે ઇમોશનાલ ઇન્ટેલિજન્સ ફેમિલી ર ખુશીટા બેસી મેટર કરે એ જો કળહપ્રિય લોકોટી જે કે ઇસ્યુ ક્રિએટ કરવાકુ ટ્રાય કરુથલા સે બહુત સુજોગ પાઇબ ઇસ્યુ ક્રિએટ કરવાપાઈ કિંતુ રાખી પૂર્ણિમા વર્ષકુ થરે આસુચી મું સે લોકોટાકુ એન્ટરટેન કરવાકુ જાઇકી મોર સમસ્ત પરિવારર ખુશીકુ કાઇકી જે બરબાદ કરદેવી સો જો લોકોટા ઉપરે આરોપ લાગીથલા સે કણ કલા ના નિજર જો ઇમોશન થિલા જો રાગ થિલા બા જો ઘૃણા થિલા બા તા મનરે જહા ભી ઇમોશન્સ ગુડાક નેગેટિવ ઇમોશન થિલા તાકુ સે પોઝિટિવલી હેન્ડલ કરીકી રાખી પૂર્ણિમા સેલિબ્રેટ હવાકુ દેલા સો સેઇટા થિલા કોણ ના સેઇટા કુ હી આમે કહી પરિબા ઇમોશનલ ઇન્ટેલિજન્સ હેલા ઇન્ટેન આસલા
ଭାଇ ଇମୋସନାଲ ଇଣ୍ଟେଲିଜେନ୍ସ ଇଜ୍ ଇମ୍ପୋର୍ଟାଣ୍ଟ ଇମୋସନାଲ ଇଣ୍ଟେଲିଜେନ୍ସ ଇମ୍ପୋର୍ଟାଣ୍ଟ କାହିଁକି ପିଲାମାନେ ଦେଖ ପୁଣି ଗୋଟେ ସାଇକେଲ କରାହେଇଛି ତମେ ଏଇ ସାଇକେଲଟାକୁ ଏମିତି ଲେଖିବ ତାପରେ ସାଇକେଲ ଭିତରେ ଯାହା ଯାହା ଲେଖା ହେଇଛି ତାକୁ ଗୋଟେ ଧାଡ଼ିରେ ଏମିତି ଗୋଟେ ବକ୍ସ ଭଳିଆ କରିକି ତା ଭିତରେ ତମେ ତାକୁ ଲେଖିଦେଇପାରିବ କେମିତି କ'ଣ ଲେଖିବ କହିଦେଉଛି ଫାର୍ଷ୍ଟ ହେଲା ଇମ୍ପ୍ରୁଭ୍ ଡିସିସନ୍ ମେକିଂ ଯଦି ତମେ ଇମୋସନାଲି ଷ୍ଟେବଲ୍ ଥିବ ତମେ ରାଇଟ୍ ଜାଗାରେ ରାଇଟ୍ ଡିସିସନ୍ ନେଇପାରିବ ସପୋଜ୍ ଗୋଟେ ବ୍ରେକଅପ୍ ତୁମର ହେଇଛି ଗୋଟେ ଲୋକ ତମକୁ ବହୁତ ହ୍ୟୁମିଲିଏଟ୍ କରି ବ୍ରେକଅପ୍ କରିଛି ତମେ ରାଇଟ୍ ଡିସିସନ୍ ନେବ ଯେ ମୁଁ ଏ ଲୋକଟା ମୋତେ ଡିଜର୍ଭ କରୁନି ମୁଁ ଯେତେ ଭଲ ପାଇବାକୁ ଦେଉଥିଲି ଏ ଲୋକଟା ଡିଜର୍ଭ କରୁନି ମୁଁ ଛାଡ଼ିଦେଇ ଚାଲିଯିବା ଦରକାର ମୋ ଲାଇଫ୍ରେ ତେଣିକି ଯାହା ହଉ ସେଇଟା ହେଉଛି ତୁମର ଯଦି ତୁମେ ଇମୋସନାଲି ଷ୍ଟେବଲ୍ ଆଉ ଇଣ୍ଟେଲିଜେଣ୍ଟ ଅଛ ତୁମେ ଏମିତି ରାଇଟ୍ ଡିସିସନ୍ ନେବ ନହେଲେ ତୁମେ ଭାବିବ ଯେ ନାଇଁ ମୁଁ ଆକୁ ଛାଡ଼ି ବଞ୍ଚିପାରିବିନି ଇଏ ମୋତେ ପଛେ ଚାକର କୁକୁର କରିକି ରଖୁ ୟାରି ପାଖରେ ପଡ଼ି ରହିବି ଏଇଭଳିଆ ନହେଲେ ତୁମେ ବିହେଭ୍ ଶୋ କରିବ ଦେନ୍ ଆସିଲା ଡିକ୍ରିଜ୍ଡ ଅକୁପେସନାଲ୍ ସ୍ଟ୍ରେସ୍ ତୁମର ଯେଉଁ କାମରେ ଯେଉଁ ଷ୍ଟ୍ରେସ୍ ଗୁଡ଼ାକ ଥାଏ ମାନେ ଧର ଆମେ ଧର ବାହାରେ କୌଣସି ଜାଗାରେ କାମ କରୁଛୁ ଏଇ ଲେଟ୍ସ ଧର ମୁଁ କାମ କରୁଛି ଆପ୍ଲିକେସନ୍ରେ ସମସ୍ତଙ୍କୁ ଗୋଟେ କନ୍ସେଣ୍ଟ ପଠାହେଉଛି ଯେ ତୁମେମାନେ ଆପ୍ଲିକେସନ୍ର ଭିଡ଼ିଓ ଆଉ ଆପ୍ଲିକେସନ୍ର ମାଟେରିଆଲ୍ ଯାହା ବି ରହିଛି ନୋଟ୍ସ ତାକୁ କେବଳ ଆପ୍ଲିକେସନ୍ରେ ହିଁ ଦେଖିପାରିବ ତାକୁ ହ୍ୱାଟ୍ସଅପ୍ରେ ପାଇପାରିବ ନାହିଁ ତା ଦେହରେ ବି ପିଲା କ'ଣ କରୁଛନ୍ତି ନା ତାଙ୍କର କମ୍ପ୍ଲେନ୍ କମ୍ପ୍ଲେନ୍ କରିକି ଯେ ଆପଣ ଆମ ପଇସା ଫେରାଇ ଦିଅନ୍ତୁ ଇଏ ସିଏ ଗୋଟେ କନ୍ସେଣ୍ଟ ଲେଖାହେଉଛି ତା ଦେହରେ ଲେଖାହେଉଛି ଯେ ତୁମେ ଏମିତି ପାଇପାରିବ ଆଉ କଥା ହେଲା ଯେ ଆପ୍ଲିକେସନ୍ରେ ଯେଉଁ ତୁମେ ମନି ରିଫଣ୍ଡ କି ଯାହା ବି ମାଗୁଛ ଦ୍ୟାଟ୍ ଇଜ୍ କ୍ୱାଇଟ୍ ଇମ୍ପସିବଲ୍ ବିକଜ୍ ଏମିତି ନାହିଁ ଯେ ତୁମେ ଆଗରୁ ମୋତେ ଫୋନ୍ପେରେ ପଠାଉଥିଲ ଡାଇରେକ୍ଟ ପଇସା ଆସୁଥିଲା ବହୁତ ପିଲା ବି ଏମିତି ଫେସ୍ କରିଥିବ ଭୁଲ ଭାଲରେ ପଇସା ପଠାଇଥିବ ମୁଁ ତାଙ୍କୁ ପଇସା ଫେରାଇ ଦେଇଛି କିନ୍ତୁ ଆପ୍ଲିକେସନ୍ ଯେବେଠୁ ଅପରେଟ୍ ହେଲା ମୁଁ ସେବେଠୁ ସବୁ ଭିଡ଼ିଓରେ ସବୁ ଟେଲିଗ୍ରାମ୍ରେ ଯେତେ ମେସେଜ୍ କରିଛି କହିଆସିଛି ଯେ ସେ ପଇସାଟା ନନ୍ ରିଫଣ୍ଡେବଲ୍ ସେଇଟା ରିଫଣ୍ଡ ହେବ ନାହିଁ ସେଇଟା ଗୋଟେ ଥ୍ରୁରେ ଆସୁଛି ସେଇଟା ରିଫଣ୍ଡ ହେବ ନାହିଁ ତୁମେ ଯଦି ମୋତେ ଆଜି ପେମେଣ୍ଟ କଲ ମୋତେ ନିହାତି 72 ଘଣ୍ଟା ପରେ ସେ ପେମେଣ୍ଟଟା ରିସିଭ୍ ହେବ ପୁଣି ମାନେ ଗୋଟେ ଅଲଗା ହୁଏ ତା'ର ଅଲଗା କ୍ୟାଲକୁଲେସନ୍ ଅଛି ତ ତୁମେ ସେମିତି କହିଲେ ସେଇଟା ହେଇପାରିବ ନାହିଁ ସେଥିପାଇଁ ତୁମକୁ କୁହାଯାଏ ଯେ କନ୍ସେଣ୍ଟ ପଡ଼ ଯଦି ଡାଉଟ୍ ହେଉଛି ପଚାର ତାପରେ ତୁମକୁ ଗୋଟେ ଭିଡ଼ିଓ ଦିଆହେଉଛି ଦେଖ ତାପରେ ଯାଇକି ତୁମେମାନେ ମେଟେରିଆଲ୍ଟା ପର୍ଚେସ୍ କର କିନ୍ତୁ ପିଲା ସେସବୁ ଜିନିଷ ନ ଜାଣିକି ଆପଣ କାହିଁକି ଇଏ କଲେ ଠକେଇକି ପଇସା ନେଇଗଲେ ୟା କଲେ ତା କଲେ କଥା ହେଲା ଯେ ଠକେଇକି ମୁଁ କୌଣସି ଜାଗାରେ ପଇସା ନେଇନି ନମ୍ବର ୱାନ୍ ଆଉ ଆପଣମାନେ ହୁଏତ ଏବେ ମେଟେରିଆଲ୍ କିଣୁଥିବେ ପିଲା ଅଛନ୍ତି ଆପଣଙ୍କ ପୂର୍ବ ବ୍ୟାଚ୍ରେ 4-4 ସେମିଷ୍ଟର୍ର ମେଟେରିଆଲ୍ ନେଇଛନ୍ତି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ସେମାନେ ମୋର ଓଷ୍ଟେଡ୍ ମେଟେରିଆଲ୍ ନେଇକି ଓଷ୍ଟେଡ୍ କ୍ଲିୟର୍ କରିଛନ୍ତି ସେଇ ମେଟେରିଆଲ୍ ପଢ଼ିକି ସେମାନେ OTET ଭଲ ରେଜଲ୍ଟ କରିଛନ୍ତି ଆଉ ବର୍ତ୍ତମାନ ସେମାନେ ମୋ ପାଖରେ ଲାଗିକି ଅଛନ୍ତି ଆଉ ଚାହୁଁଛନ୍ତି ଯେ ମୋରି ସାଙ୍ଗରେ RHT ପ୍ରିପେୟାର୍ କରିବା ପାଇଁକି ଆଉ ସେମାନଙ୍କର ମାନେ କହିବା ଅନୁସାରେ ହିଁ ମୁଁ ପୁଣି ଥରେ ଯେଉଁ CBZ ମେଟେରିଆଲ୍ ପ୍ରିପେୟାର୍ କରିବା ପାଇଁକି ବି ମାଇଣ୍ଡ ମେକଅପ୍ କରୁଛି ଯେ CBZ ବଟନି ଆଉ ଜୁଲୋଜିର ମେଟେରିଆଲ୍ ମୁଁ ହ୍ୟାଣ୍ଡ ରିଟନ୍ ମେଟେରିଆଲ୍ ପ୍ରିପେୟାର୍ କରେ ସୋ ଦ୍ୟାଟ୍ ପିଲାମାନଙ୍କୁ RHTରେ ବହୁତ ହେଲ୍ପ ହଉ ବହୁତ ସାରା ବହି ପଢ଼ିକି ପିଲାଙ୍କୁ କନଫ୍ୟୁଜ୍ ହେବାକୁ ନ ପଡ଼ୁ ମୁଁ ସେଥିପାଇଁ ଚେଷ୍ଟା କରୁଛି ସୋ କଥାଟା ହେଲା ଏଇଆ ଯେ ଆପଣମାନେ ସେଇ ଜିନିଷର ସମ୍ବେଦନଶୀଳତାକୁ ବୁଝିବା ଦରକାର ଆଉ ଯଦି ଅକୁପେସନାଲ୍ ଏଇଟା ମୋ ଅକୁପେସନ୍ ନା ମୁଁ ଯଦି ଏଠି କାମ କରୁଛି ମାନେ ଯେଉଁ ଡିଷ୍ଟର୍ବିଂ ମେସେଜେସ୍ ଆସୁଛି ଯଦି ମୁଁ ଇମୋସନାଲି ଇଣ୍ଟେଲିଜେଣ୍ଟ ନହେଇଥାନ୍ତି ମୋତେ ଏମିତି କହିଦେଲା କହିକି ମୁଁ କାନ୍ଦିବାକୁ ବସିଯାଇଥାନ୍ତି କିନ୍ତୁ କଥାଟା ହେଲା ଯେ ମୋତେ ଇମୋସନ୍ ଗୁଡ଼ାକୁ ମୁଁ ରେଗୁଲେଟ୍ କରି ଜାଣିଛି ସୋ ଦ୍ୟାଟ୍ ମୁଁ ଜାଣୁଛି ଯେ ଏ ପିଲାଟା ନିଜେ ଭୁଲ କରିଛି ଆଉ ନିଜେ ଭୁଲ କରିକି ସଫର ହେଉଛି ଆଉ ମୋତେ ମାନେ ତା ଫ୍ରଷ୍ଟ୍ରେସନ୍ଟା ସେ ମୋତେ ଦେଖାଉଛି ସୋ ମୁଁ କହିଦିଏ ଇଟ୍ସ ଓକେ କିଛି ଅସୁବିଧା ନାହିଁ ଇଟ୍ସ ଓକେ ନହେଲେ ତୁମର ଅକୁପେସନାଲ୍ ଷ୍ଟ୍ରେସ୍ କ'ଣ ହେବ ନା ବଢ଼ିଯିବ ଯଦି ତୁମେ ଇମୋସନାଲି ଆୱେର୍ ନ ହେଇଥିବ ଦେନ୍ ଆସିଲା ଇନକ୍ରିଜ୍ ପର୍ସନାଲ୍ ୱେଲ୍ବିଂ ପର୍ସନାଲ୍ ୱେଲ୍ବିଂକୁ ତୁମର ଇନକ୍ରିଜ୍ କରେ ମାନେ ତୁମ ଲାଇଫ୍ରେ ପର୍ସନାଲ୍ ଗ୍ରୋଥ୍ ହୁଏ ଦେନ୍ ଆସିଲା ଇନକ୍ରିଜ୍ ଲିଡରସିପ୍ ଆବିଲିଟି ତୁମର ଲିଡରସିପ୍ ଆବିଲିଟିକୁ ବଢ଼ାଏ ତୁମେ ଦେଖିବ ଲିଡର୍ ଯେଉଁମାନେ ହେଇଥିବେ ସେମାନେ ମାନେ ଧଡ଼କିନା ଭାଙ୍ଗି ପଡ଼ିବେନି ସେମାନେ ଇମୋସନାଲି ଷ୍ଟ୍ରଙ୍ଗ ହେଇଥାନ୍ତି ଦେନ୍ ଆସିଲା ଇନକ୍ରିଜ୍ ଟିମ୍ ପର୍ଫର୍ମାନ୍ସ ଯେଉଁମାନେ ଇମୋସନାଲି ଷ୍ଟ୍ରଙ୍ଗ ହେଇଥାନ୍ତି ସେମାନେ ଡେମୋକ୍ରାଟିକ୍ ୱେରେ ସମସ୍ତଙ୍କ ମନ ନେଇକି କାମ କରିପାରନ୍ତି ସୋ ଟିମ୍ ପର୍ଫର୍ମାନ୍ସ ବଢ଼େ କଣ୍ଟ୍ରୋଲ୍ଡ ଭର୍ବାଲ୍ କମ୍ୟୁନିକେସନ୍ ସେମାନଙ୍କର ନିଜ ଜିଭ ଉପରେ ସମ୍ପୂର୍ଣ୍ଣ ମାନେ ଅକ୍ତିଆର ଥାଏ ଯେ ଗୋଟେ ଲୋକ ଯଦି ମୋତେ ସାମ୍ନାରୁ ଅନେସେସରୀ ପାଟିତୁଣ୍ଡ କରୁଛି ମୁଁ ବି ଅନେସେସରୀ ତାକୁ ପାଟିତୁଣ୍ଡ କରିଦେବାର କିଛି ମାନେ ନାହିଁ ଗୋଟେ ଲୋକ ଯଦି ଗୋଟେ ଫ୍ୟାମିଲି ଫଙ୍କସନ୍ରେ ଗୋଟେ ସିନ୍ କ୍ରିଏଟ୍ କରୁଛି ମୋର ବି ମୋ ଜିଭ ଉପରେ ଲଗାମ ରହିବା ଦରକାର ଯେ ମୋ ମୁଣ୍ଡ ଯାହା ମୋତେ କହୁଛି ଇନଷ୍ଟ୍ରକ୍ଟ କରୁଛି କହିବାକୁ ଯେ କହ ଏ ଲୋକକୁ ବତା ଆଜି ଦେ ପାନେ ଦେ ମୁଁ କିନ୍ତୁ ମୋ ଜିଭ ଉପରେ ଲଗାମ ଦେବି ସୋ ଆମର ଭର୍ବାଲ୍ କମ୍ୟୁନିକେସନ୍ ବି କଣ୍ଟ୍ରୋଲ୍ ଉପରକୁ ଆସିଯାଏ ସୋ ତୁମେମାନେ ପିଲାମାନେ ଏଗୁଡ଼ାକ ସବୁ ଏଇଠି ଲେଖିସାରିଲା ପରେ ଡାଇରେକ୍ଟ ଏମିତି ପଏଣ୍ଟ କରି ସବୁଯାକ ପଏଣ୍ଟକୁ ଲେଖିପାରିବ ଇମୋସନାଲ୍ ଇଣ୍ଟେଲିଜେନ୍ସ ଇମ୍ପ୍ରୁଭ୍ ଡିସିସନ୍ ମେକିଂ ଇମୋସନାଲ୍ ଇଣ୍ଟେଲିଜେନ୍ସ ଡିକ୍ରିଜ୍ ଅକୁପେସନାଲ୍ ଷ୍ଟ୍ରେସ୍ ଇମୋସନାଲ୍ ଇଣ୍ଟେଲିଜେନ୍ସ ଇନକ୍ରିଜ୍ ପର୍ସନାଲ୍ ୱେଲ୍ବିଂ ଏମିତି ସବୁ ପଏଣ୍ଟ ଗୁଡ଼ାକୁ ଏମିତି ଗୋଟେ ଗୋଟେ ବୁଲେଟ୍ ପଏଣ୍ଟ କରିକି ବି
ଦେଖିଦେବ ସୋ ଦ୍ୟାଟ୍ ତୁମ ଖାତା ବେଟର ୱେରେ କଭର୍ ହେବ ଆଉ ଡିଫରେଣ୍ଟ ଲାଗିବ। ଦେନ୍ ଆସିଲା ଫାଇଭ୍ ବେସିକ୍ ଏରିଆଜ୍ ଅର୍ ଡାଇମେନ୍ସନ୍ସ ଅଫ୍ ଇମୋସ୍ନାଲ୍ ଇଣ୍ଟେଲିଜେନ୍ସ। ଇମୋସ୍ନାଲ୍ ଇଣ୍ଟେଲିଜେନ୍ସର ଫାଇଭ୍ ବେସିକ୍ ଏରିଆଜ୍ ଅର୍ ଡାଇମେନ୍ସନ୍ ଅଛି। ଫାଷ୍ଟ ହେଲା ନୋଇଙ୍ଗ ୟୋର୍ ସେଲ୍ଫ ଆଣ୍ଡ ଆୱାର୍ ଇମୋସନ୍। ନିଜକୁ ତୁମେ ଚିହ୍ନ ଆଉ ନିଜର ଇମୋସନ୍କୁ ଜାଣ। ତୁମକୁ ଯଦି କୌଣସି ଜାଗାରେ ଜେଲସ୍ ଫିଲ୍ ହେଉଛି ତୁମେ ଜାଣ ଯେ ମୋତେ ଜେଲସ୍ ଫିଲ୍ ହେଉଛି ଆଉ ଏଇଟା ଗୋଟେ ନେଗେଟିଭ୍ ଇମୋସନ୍ ଆଉ ମୋତେ ଏଇ ନେଗେଟିଭ୍ ଇମୋସନ୍କୁ ନିଜ ଭିତରୁ ଇରାଡିକେଟ୍ କରିଦେବାର ଅଛି। ଦେନ୍ ଆସିଲା ମ୍ୟାନେଜିଂ ଇମୋସନ୍। ତୁମେ ତୁମ ଇମୋସନ୍କୁ ସଠିକ୍ ଜାଗାରେ ମ୍ୟାନେଜ୍ କର। ଯେମିତିକି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଲୋକ ଅଯଥାଟାରେ ଗୋଟେ ଅପ୍ରୀତିକର ସିଚୁଏସନ୍ କ୍ରିଏଟ୍ କଲା କିନ୍ତୁ ତୁମେ ତୁମ ଫ୍ୟାମିଲିର ସେଲିବ୍ରେସନ୍କୁ ବନ୍ଦ କରିବାକୁ ଚାହୁଁନ। ସୋ ତୁମକୁ ଯେଉଁ ରାଗ ଲାଗୁଛି ଯେଉଁ ଇମୋସନ୍ଟାକୁ ସେଇଟାକୁ ତୁମେ ହସିକି ଅଦର୍ ୱେରେ ଚ୍ୟାନେଲାଇଜ୍ କରିଦିଅ ଆଉ ତୁମ ଇମୋସନ୍ଟାକୁ ମ୍ୟାନେଜ୍ କର। କାହିଁକିନା ତୁମର ଗୋଟେ ଛୋଟ ଇମ୍ପଲ୍ସିଭ୍ ଡିସିସନ୍ ହୁଏତ ସମସ୍ତଙ୍କର ଖୁସିକୁ ଖରାପ କରିଦେଇପାରେ। ଦେନ୍ ଆସିଲା ସେଲ୍ଫ ମୋଟିଭେସନ୍। ତୁମେ ନିଜକୁ ମୋଟିଭେଟ୍ କର ସବୁବେଳେ ବା କୌଣସି ନା କୌଣସି ଜାଗାରୁ ମୋଟିଭେସନ୍ର ସୋର୍ସ ଖୋଜ ଆଉ ନିଜକୁ ମୋଟିଭେଟେଡ୍ ହିଁ ରଖ। ଦେନ୍ ଆସିଲା ଏମ୍ପାଥି ଅର୍ ଅଣ୍ଡରଷ୍ଟାଣ୍ଡିଂ ଅଦର୍ସ। ଅନ୍ୟମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ, ଅନ୍ୟମାନଙ୍କର ଇମୋସନ୍, ଅନ୍ୟମାନଙ୍କର କଷ୍ଟ, ଅନ୍ୟମାନଙ୍କର ସ୍ନେହ ଆଉ ହସ ଖୁସିକୁ ବୁଝିବାକୁ ଚେଷ୍ଟା କର। ସୋସିଆଲ୍ ସ୍କିଲ୍ ଅର୍ ପଜିଟିଭ୍ ଆଡ଼ଜଷ୍ଟମେଣ୍ଟ। ସୋସାଇଟିରେ ଯେତେବେଳେ ତୁମେ ରହୁଛ ସବୁକିଛି ତୁମ ହିସାବରେ ହେବନି କାହିଁକିନା ତୁମେ ସୋସାଇଟିର ମୋନାର୍କି ରାଜା ନୁହେଁ। ସେଥିପାଇଁକି ତୁମେ ସୋସାଇଟିରେ ଯାହା ବି କିଛି ଜିନିଷ ଚାଲିଛି ତାକୁ ତୁମେ ଆକ୍ସେପ୍ଟ କରିବା ଉଚିତ, ତାକୁ ତୁମେ ଗ୍ରହଣ କରିବା ଉଚିତ ଆଉ ତା ଦେହରେ ଆଡ଼ଜଷ୍ଟ କରିବା ଉଚିତ। ଦେନ୍ ଆସିଲା ଇମୋସ୍ନାଲ୍ ଇଣ୍ଟେଲିଜେନ୍ସ କନ୍ସିଷ୍ଟ ଅଫ୍ 4 ବେସିକ୍ କ୍ୟାପାବିଲିଟିଜ୍। ଇମୋସ୍ନାଲ୍ ଇଣ୍ଟେଲିଜେନ୍ସ ଯେଉଁ ଗୁଡ଼ାକ ଥାଏ 4 ବେସିକ୍ କ୍ୟାପାବିଲିଟିକୁ ନେଇକି ତିଆରି ହୋଇଥାଏ। ଗୋଟେ ହେଲା ସେଲ୍ଫ ଆୱାରନେସ୍, ଗୋଟେ ହେଲା ସେଲ୍ଫ ରେଗୁଲେସନ୍, ଗୋଟେ ହେଲା ସୋସିଆଲ୍ ଆୱାରନେସ୍ ଆଉ ଗୋଟେ ହେଲା ରିଲେସନ୍ସିପ୍ ମ୍ୟାନେଜମେଣ୍ଟ। ସେଲ୍ଫ ଆୱାରନେସ୍ ମାନେ ଏକ୍ଜାକ୍ଟଲି ଏଇଆ ଯେ ନିଜ ଇମୋସନ୍କୁ ଚିହ୍ନ, ନିଜର ପଜିଟିଭ୍ ନେଗେଟିଭ୍ ଇମୋସନ୍କୁ ଚିହ୍ନ, ଜାଣ ଯେ ମୁଁ ଏମିତିଆ ବ୍ୟକ୍ତିଟେ। ଦେନ୍ ଆସିଲା ସେଲ୍ଫ ରେଗୁଲେସନ୍, କେଉଁ ଜାଗାରେ କେଉଁ ପ୍ରକାର ଇମୋସନ୍ ଶୋ କରିବା ଦରକାର, କେଉଁ ପ୍ରକାର ଇମୋସନ୍କୁ ହାଇଡ୍ କରିନେବା ଦରକାର, ମାନେ ମ୍ୟାନେଜମେଣ୍ଟ ସିଚୁଏସନ୍ ହିସାବରେ ଇମୋସନ୍କୁ କେମିତି ତୁମେ ଡିଲ୍ କରେଇବ ସେଇ ଜିନିଷ ତୁମେ ଜାଣିବା ଦରକାର। ସୋସିଆଲ୍ ଆୱେର୍ନେସ୍ ମାନେ ହେଲା ସୋସାଇଟିରେ ବଞ୍ଚିବା ପାଇଁକି ହେଲେ ବହୁତ ପ୍ରକାରର ନିୟମକାନୁନ ମାନିବାକୁ ପଡ଼େ ଆଉ ସେଇ ହିସାବରେ ନିଜର ଇମୋସନ୍କୁ ବଦଳେଇବାକୁ ପଡ଼େ, ଆଡ଼ଜଷ୍ଟ କରିବାକୁ ପଡ଼େ। ଦେନ୍ ଆସିଲା ରିଲେସନ୍ସିପ୍ ମ୍ୟାନେଜମେଣ୍ଟ। ଗୋଟାଏ ରିଲେସନ୍ସିପ୍ ତୁମ ମାଆ ସାଙ୍ଗରେ ହେଉ, ତୁମ ବାପା ସାଙ୍ଗରେ ହେଉ, ତୁମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସାଙ୍ଗରେ ହେଉ, ତୁମ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ହେଉ ବା ସାଙ୍ଗ ସାଙ୍ଗରେ ହେଉ ବା ଅଫିସ୍ କଲିଗ୍ମାନଙ୍କ ସାଙ୍ଗରେ ହେଉ, ସବୁଠି ସବୁ ଇମୋସନ୍ ତୁମେ ଶୋ କରିପାରିବ ନାହିଁ। ଯେମିତିକି ତୁମ ପାର୍ଟନର ବା ତୁମ ଲାଇଫ୍ ପାର୍ଟନର ଆଗରେ ତୁମେ ଇମୋସ୍ନାଲ୍ ହୋଇକି କଥାବାର୍ତ୍ତା କରିପାରିବ କିନ୍ତୁ ତୁମର ଯଦି ଗୋଟେ ମାନେ କଲିଗ୍ ଅଛି ତା ସାଙ୍ଗରେ ଇମୋସ୍ନାଲ୍ ହୋଇ ପର୍ସନାଲ୍ କଥା ଯଦି ତୁମେ ସେୟାର୍ କରିଦେଉଛ ମେ ବି ସିଏ ତୁମକୁ ପଛରେ ଗୋଟେ ବୁମେରାଙ୍ଗ ଭଳିଆ କାମ ଦେବ। ତ ତୁମେ ଜାଣିବା ଦରକାର ଯେ ତୁମର ରିଲେସନ୍ସିପ୍ ଆଉ ତୁମ ଇମୋସନ୍ କେଉଁ ପ୍ରକାରରେ ତୁମେ ମ୍ୟାନେଜ୍, ମାନେ ତୁମ ଇମୋସନ୍କୁ ତୁମର କେଉଁ ରିଲେସନ୍ସିପ୍ରେ ତୁମେ କେମିତି ଭାବରେ ମ୍ୟାନେଜ୍ କରୁଛ। ଦେନ୍ ଆସିଲା ଏଇ ଜିନିଷ ଗୁଡ଼ାକ ବିଷୟରେ ପିଲାମାନେ ଡିଟେଲରେ ଲେଖା ହେଇଛି। ସେଲ୍ଫ ଆୱାରନେସ୍ କ'ଣ ସେଇ ବିଷୟରେ ଦେଖ ଲେଖା ହେଇଛି, ସେଲ୍ଫ ମ୍ୟାନେଜମେଣ୍ଟ ବିଷୟରେ ଲେଖା ହେଇଛି, ସୋସିଆଲ୍ ଆୱାରନେସ୍ ବିଷୟରେ ଲେଖା ହେଇଛି, ହାଉ ଶୁଡ୍ ବିଲ୍ଡ ସୋସିଆଲ୍ ଆୱାରନେସ୍ ଲେଖା ହେଇଛି। ଏଗୁଡ଼ାକ ଯଦି ତୁମେ ଟିକେ ବି ପଢ଼ିବ, ଯେହେତୁ ମୁଁ ତୁମକୁ ପଢ଼ାଇ ଦେଇଛି, ତୁମେମାନେ ବୁଝିପାରିବ ଆଉ ଏଇଟା ମୁଁ ତୁମମାନଙ୍କ ପାଇଁ କାମ ଛାଡ଼ିଲି। ଯଦି ତୁମମାନଙ୍କୁ ଏଇଟା ବୁଝିବାରେ ଅସୁବିଧା ହୁଏ ତାହେଲେ ତୁମେ ଆପ୍ଲିକେସନ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍ ଆମକୁ ଇମୋସ୍ନାଲ୍ ଇଣ୍ଟେଲିଜେନ୍ସର ଯେଉଁ 4 ବେସିକ୍ କ୍ୟାପାବିଲିଟିଜ୍ ଅଛି ତାକୁ ଆମେ ପଢ଼ିଲୁ ଯେ କିନ୍ତୁ ବୁଝିପାରିଲୁ ନାହିଁ, ଆପଣ ବୁଝାଇ ଦିଅନ୍ତୁ ମୁଁ ବୁଝାଇ ଦେବି। କିନ୍ତୁ ତୁମେମାନେ ଯଦି ନ ବୁଝିକି ଆଙ୍ଗୁଠି ଗେଞ୍ଜିବ ଆସିକି ଯେ ଏଇଟା ବୁଝିପାରିଲୁନି ସେଇଟା ବୁଝିପାରିଲୁନି ତାହେଲେ ଆମେ କିଛି କରିପାରିବା ନାହିଁ ପିଲାମାନେ। ଓକେ, ଦେନ୍ ଚାଲ ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଦେଖ କ୍ରିଏଟିଂ କଲଚରାଲି ରେସ୍ପନ୍ସିଭ୍ ଲର୍ଣ୍ଣିଂ ଏନ୍ଭାୟରମେଣ୍ଟ, କେମିତି ଆମେ କଲଚରାଲି ରେସ୍ପନ୍ସିଭ୍ ଲର୍ଣ୍ଣିଂ ଏନ୍ଭାୟରମେଣ୍ଟ ତିଆରି କରିପାରିବା ସେ ବିଷୟରେ ଆମର କ'ଣ ହେଇଛି ନା ଆମକୁ ଏଠି କୁହାଯାଇଛି। ଆଗ ଦେଖିଦେବା ରୋଲ୍ ଅଫ୍ କଲଚର୍ ଇନ୍ ଏଜୁକେଟିଭ୍ ପ୍ରୋସେସ୍। କଲଚର୍ର କ'ଣ ରୋଲ୍ ଅଛି ଏଜୁକେଟିଭ୍ ପ୍ରୋସେସ୍ରେ? କଲଚର୍ ଟିଚେସ୍ ଭାଲ୍ୟୁଜ୍, ବିଲିଫ୍ ଆଣ୍ଡ ଟ୍ରାଡିସନ୍। ଇଟ୍ ଇନ୍ଫ୍ଲୁଏନ୍ସେସ୍ ଦ ସୋସିଆଲ୍ ଟ୍ରାନ୍ଜାକ୍ସନ୍ସ ୱିଥ୍ ପ୍ୟାରେଣ୍ଟସ୍ ଆଣ୍ଡ ସିବ୍ଲିଙ୍ଗସ୍ ଆଣ୍ଡ ପିୟର୍ସ ଆଣ୍ଡ ଅଦର୍। କଲଚର୍ଟା ତୁମର କ'ଣ ହୁଏ ନା ତୁମକୁ ତୁମ ଭାଲ୍ୟୁ ଆଉ ତୁମ ଟ୍ରାଡିସନ୍ ବିଷୟରେ ଆଇଡ଼ିଆ ଦିଏ, ତୁମ ସୋସାଇଟିରେ କେଉଁ ବିଲିଫ୍ ଫଲୋ କରନ୍ତି ତା ଉପରେ ଆଇଡ଼ିଆ ଦିଏ, ତା ସାଙ୍ଗକୁ ତୁମକୁ ତୁମର ରିଲେସନ୍ସିପ୍ ମାନେ ଡେଭଲପ୍ କରିବାରେ ମ୍ୟାନେଜ୍ କରିବାରେ ମଧ୍ୟ ସେ କ'ଣ କରେ ନା ଆଇଡ଼ିଆ ଦେଇଥାଏ। ତୁମେ ତୁମ ସାଙ୍ଗସାଥିମାନଙ୍କ ସାଙ୍ଗେ କେମିତି ରହିବ, ଟିଚର୍ମାନଙ୍କ ସାଙ୍ଗରେ କେମିତି ରହିବ, ପ୍ୟାରେଣ୍ଟସ୍ ଆଉ ସିବ୍ଲିଙ୍ଗସ୍ମାନଙ୍କ ସାଙ୍ଗରେ କେମିତି ରହିବ, ତୁମେ ପ୍ୟାରେଣ୍ଟସ୍ମାନଙ୍କୁ ସକାଳୁ ଦେଖିଲେ ନମସ୍କାର ନକଲେ ଚଳିବ କିନ୍ତୁ ଟିଚର୍ଙ୍କୁ ଦେଖିଲେ ଆମେ
ମୁଣ୍ଡ ନୁହେଁ ନମସ୍କାର କରୁ ହାତ ଯୋଡ଼ିକି, ତାର ରିଜନ୍ କ'ଣ ନା ଆମ ସଂସ୍କୃତିରେ ସେଇ ଜିନିଷ ଅଛି, ବୁଝୁଛ ନା ନାହିଁ? ଦେନ୍ ଆସିଲା କଲଚର ଇନ୍ଫ୍ଲୁଏନ୍ସେସ୍ ଆୱାର ଲାଙ୍ଗୁଏଜେସ୍ ଆଣ୍ଡ କମ୍ୟୁନିକେସନ୍। କଲଚର ଆମର ଲାଙ୍ଗୁଏଜ୍ ଆଉ କମ୍ୟୁନିକେସନ୍କୁ କ'ଣ କରେ ନା ଇନ୍ଫ୍ଲୁଏନ୍ସ କରିଥାଏ। ଆମର ଭାଷା ଆଉ ଆମର ଯେଉଁ ଭାବ ପ୍ରକାଶର ଶୈଳୀ ଯେଉଁ ସବୁ ଅଛି ସେଗୁଡ଼ାକ ଆମ କଲଚର ଦ୍ୱାରା ବହୁତ ମାତ୍ରାରେ ଇନ୍ଫ୍ଲୁଏନ୍ସ ହୋଇଥାଏ। କଲଚର ମେଡିଟେଟ୍ସ ରିଲେସନ୍ସିପ୍ ବିଟୱିନ୍ ଇଣ୍ଡିଭିଜୁଆଲ୍ ଆଣ୍ଡ ଅର୍ଗାନାଇଜେସନାଲ୍ ନଲେଜ୍। କଲଚର କ'ଣ କରେ ନା ମେଡିଟେଟ୍ କରେ ରିଲେସନ୍ସିପ୍କୁ ବିଟୱିନ୍ ଇଣ୍ଡିଭିଜୁଆଲ୍ ଆଣ୍ଡ ଅର୍ଗାନାଇଜେସନାଲ୍ ନଲେଜ୍ ସାଙ୍ଗରେ ସେ କ'ଣ କରେ ନା ରିଲେସନ୍ସିପ୍କୁ ତୁମର ମାନେ ଭଲ କରିଥାଏ, ଆହୁରି ସୁଧାରିଥାଏ। ଦେନ୍ ଆସିଲା ତା'ପରେ କ'ଣ ନେକ୍ସଟ ପଏଣ୍ଟ ଆମର ନା କଲଚର କ୍ରିଏଟ୍ସ ଦ କଣ୍ଟେକ୍ସଟ ଫର୍ ସୋସିଆଲ ଇଣ୍ଟରାକ୍ସନ୍ ଦ୍ୟାଟ୍ ଅଲ୍ଟିମେଟଲି ଡିଟରମାଇନ୍ସ ହାଉ ଇଫେକ୍ଟିଭ ଆନ୍ ଅର୍ଗାନାଇଜେସନ୍ କ୍ୟାନ୍ ବି ଆଟ୍ କ୍ରିଏଟିଂ ଶେୟାରିଂ ଆଣ୍ଡ ଆପ୍ଲାଇଙ୍ଗ ନଲେଜ୍ ଆଣ୍ଡ ଟୁ ହ୍ୱାଟ୍ ଏକ୍ସଟେଣ୍ଡ ଇଟ୍ ମ୍ୟାନେଜ୍ ଦ ପ୍ରୋସେସ୍। କଲଚର କ'ଣ କରେ ନା ଆମକୁ ହେଲ୍ପ କରେ କ୍ରିଏଟ୍ ଦ କଣ୍ଟେକ୍ସଟ ଫର୍ ସୋସିଆଲ ଇଣ୍ଟରାକ୍ସନ୍, ସୋସିଆଲ ଇଣ୍ଟରାକ୍ସନ୍ କରିବାରେ ଆମକୁ ସାହାଯ୍ୟ କରେ, ଆଉ ଅଲ୍ଟିମେଟଲି ଡିଟରମାଇନ୍ କରେ ଯେ ଆମେ କେତେ ଭଲ ଭାବରେ ଅର୍ଗାନାଇଜେସନ୍ ତିଆରି କରିବା, ଆଉ କେତେ ଆମେ କ୍ରିଏଟ୍ କରିପାରିବା, ଶେୟାର କରିପାରିବା, ଆଉ ଆପ୍ଲାଏ କରିପାରିବା ଆମ ନଲେଜ୍କୁ, ଯେ ଆମେ ଏଇ ଯେଉଁ ଅର୍ଗାନାଇଜେସନ୍ର ପ୍ରୋସେସ୍ଟାକୁ ମ୍ୟାନେଜ୍ କରୁଛେ। ମାନେ ସପୋଜ୍ ଆମେ ଆମର ମୋ ଟାଇଟଲ୍ ହେଲା ପତି, ଆମେ ଆମ ଗାଁରେ ଆମର ଗୋଟେ ସମାଜ ଅଛି ଯେଉଁଟାକୁ କହନ୍ତି ପତି ଶାସନ ସମାଜ, ଆମେ ସେଇଠି ରହୁ। ସୋ ସେଇଠି ଯେଉଁ ଛୋଟିଆ ମାନେ ଅଳ୍ପ କିଛିଟା ଘର ଅଛି, 15-16 ଘର ଅଛି, ସେଇ ଘରେ ସେଇ ଘରମାନଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହୁଏ, ଗୋଟେ ସୋସିଆଲ୍ ଇଣ୍ଟରାକ୍ସନ୍ ହୁଏ। ଆମେମାନେ ମିଶିକି ଚିନ୍ତା କରୁ ଯେ ଆମେ ଆଉ କ'ଣ ନୂଆ ତିଆରି କରିପାରିବା, ଯେମିତିକି ଯଜ୍ଞ କରୁଛୁ, ଆମେ ନୂଆ ତିଆରି କରୁଛୁ ନା ସୋସାଇଟିରେ ଗୋଟେ ଜିନିଷ, ଯେମିତିକି ଆମେ ଗଣେଶ ପୂଜା କରୁଛୁ, ଆଗରୁ ଲକ୍ଷ୍ମୀ ପୂଜା ନଥିଲା, ଏବେ ଆମ ସାଇଡ଼୍ରେ ଲକ୍ଷ୍ମୀ ପୂଜା ହେଉଛି। କ'ଣ କେମିତି ନୂଆ ନୂଆ ଭାବ ଆମେ ଶେୟାର କରିପାରିବା, କେମିତି ଆମର ନଲେଜ୍କୁ ଆମେ ଏକ୍ସଟେଣ୍ଡ କରିବା ଯେ ଆମ ସୋସାଇଟିରେ ଆମେ ହାର୍ମୋନିୟସ୍ଲି ବଞ୍ଚିପାରିବା। ଦେନ୍ ଆସିଲା ସ୍କୁଲ ସିଲେକ୍ଟିଭଲି ଟ୍ରାନ୍ସମିଟ୍ ଦୋଜ୍ କଲଚରାଲ ଭାଲ୍ୟୁଜ୍ ଦ୍ୟାଟ୍ ଇଜ୍ ଲାଙ୍ଗୁଏଜ୍ ରିଲେସନ୍ସିପ୍ ଏକ୍ସେଟ୍ରା। ସ୍କୁଲ କ'ଣ କରୁଛି ନା ଟ୍ରାନ୍ସମିଟ୍ କରୁଛି କିଛି କଲଚରାଲ ଭାଲ୍ୟୁଜ୍କୁ, ଯେମିତିକି ଲାଙ୍ଗୁଏଜ୍ ହେଲା, ରିଲେସନ୍ସିପ୍ ହେଲା, ଏଗୁଡ଼ାକୁ, ଆଣ୍ଡ ନଲେଜ୍ ଦ୍ୟାଟ୍ ସୋସାଇଟି ଡିଟରମାଇନ୍ସ ଆଜ୍ ଆପ୍ରୋପ୍ରିଏଟ୍ ଥ୍ରୁ ଦ ପ୍ରୋଗ୍ରାମ୍ ଇନ୍ ଇଟ୍। ଆଉ କ'ଣ କରୁଛି ନା ବହୁତ ସାରା ନଲେଜ୍ ଅଛି ଯାହାକୁ ସୋସାଇଟି କ'ଣ କରିଛି ନା ଡିଟରମାଇନ୍ କରିଛି, ଆଉ ଆପ୍ରୋପ୍ରିଏଟଲି ତାକୁ କ'ଣ କରୁଛି ନା ପ୍ରୋଗ୍ରାମ୍ କରୁଛି ଆମର ଏଇ ସୋସିଆଲ ରିଲେସନ୍ସିପ୍ ଦ୍ୱାରା। ଦେନ୍ ଆସିଲା ଏଜୁକେସନ୍ ଇଜ୍ ଏ ପ୍ରୋସେସ୍ ବାଇ ୱିଚ୍ ଦ ସୋସାଇଟି ଥ୍ରୁ ସ୍କୁଲ କଲେଜ ୟୁନିଭର୍ସିଟିଜ୍ ଆଣ୍ଡ ଅଦର ଇନ୍ଷ୍ଟିଟ୍ୟୁସନ୍ସ ଡେଲିବରେଟଲି ଟ୍ରାନ୍ସମିଟ୍ ଇଟ୍ସ ଏ କଲଚରାଲ ହେରିଟେଜ୍। ଏଇଟା କ'ଣ କରୁଛି ନା ଆମର କିଛି ଅଦର ବି ସୋସିଆଲ ଇନ୍ଷ୍ଟିଟ୍ୟୁସନ୍ ଅଛି, ସ୍କୁଲ କଲେଜ ଅଛି, ୟୁନିଭର୍ସିଟି ଅଛି, ଯେଉଁଗୁଡ଼ାକି ଆମର କଲଚରାଲ ହେରିଟେଜ୍କୁ କ'ଣ କରୁଛି ନା ଡେଲିବରେଟଲି ଟ୍ରାନ୍ସମିଟ୍ କରୁଛି। ଯେମିତିକି ତୁମେ ଯଦି ଆମର ପୁରୁଣା ୟୁନିଭର୍ସିଟି ଗୁଡ଼ାକ ଯେମିତିକି ନାଳନ୍ଦା ୟୁନିଭର୍ସିଟିକୁ ଯଦି ତୁମେ ଯିବ, ତୁମେ ଯଦି ଯେଉଁ ମାନେ ଅଦର କୌଣସି ଯେମିତିକି ବଲ୍ଲଭୀ ୟୁନିଭର୍ସିଟିଜ୍କୁ ଯିବ, ଯେଉଁ ପୁରୁଣା ୟୁନିଭର୍ସିଟିଜ୍ ଗୁଡ଼ାକ ଅଛି, ସେଠି ତୁମେ ଦେଖିବ ଯେ ସେଠି କେମିତି ବୁଦ୍ଧିଷ୍ଟମାନଙ୍କର ଇମ୍ପାକ୍ଟ ଥିଲା, କେମିତି ଏଜୁକେସନ୍ ପଲିସି ଥିଲା। ସୋ ସେଇ ଯେଉଁ ସ୍କୁଲ କଲେଜ ୟୁନିଭର୍ସିଟିଜ୍ ଗୁଡ଼ାକ କ'ଣ କରୁଛି ତୁମର କଲଚରାଲ ହେରିଟେଜ୍କୁ ନେକ୍ସଟ ଜେନେରେସନ୍କୁ ଟ୍ରାନ୍ସମିଟ୍ କରୁଛି ନା ନାହିଁ। ଦେନ୍ ଆସିଲା ସ୍କୁଲ ଦେମ୍ସେଲ୍ଭସ୍ ହାଭ୍ ଏ କଲଚର, ଏ ସେଟ୍ ଅଫ୍ ନର୍ମସ୍ ଆଣ୍ଡ ୱେ ଅଫ୍ ୱାର୍କିଂ, ଥିଙ୍କିଂ, ଭାଲ୍ୟୁଇଂ ଆଣ୍ଡ ବିହେଭିଂ। ସ୍କୁଲର କ'ଣ ହେଇଛି ନା ନିଜର ଗୋଟେ କଲଚର ଅଛି, ଗୋଟେ ସେଟ୍ ଅଫ୍ ନର୍ମ ଅଛି ଆଉ ୱେ ଅଛି, ଯାହାଦ୍ୱାରା ସ୍କୁଲ କ'ଣ କରୁଛି ନା କାମ କରୁଛି, ଚିନ୍ତା କରୁଛି, ଭାଲ୍ୟୁ ଦେଉଛି, ଆଉ ବିହେଭ୍ ଗୁଡ଼ାକୁ ମଧ୍ୟ କ'ଣ କରୁଛି ନା କଲଚରର ବିହେଭ୍ ଗୁଡ଼ାକୁ ମଧ୍ୟ ଦେଖୁଛି। ଦେନ୍ ଆସିଲା ଟିଚର ପ୍ଲେ ଭାଇଟାଲ ରୋଲ୍ ଇନ୍ ଦିସ୍ ପ୍ରୋସେସ୍, ଦେ ଆର୍ ଆପ୍ରୋଚ୍ ଆଟିଟ୍ୟୁଡ୍ ଆପ୍ଟିଟ୍ୟୁଡ୍ ଭିଜନ୍ ପ୍ରୋଭାଇଡ୍ ମୋର ୱାଇଡ୍ ସ୍ପ୍ରେଡ୍ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଡେଞ୍ଜର ଅଫ୍ ୟୁନିଫର୍ମିଟି। ତ ଟିଚରମାନେ କ'ଣ କରୁଛନ୍ତି ନା ଭାଇଟାଲ ରୋଲ୍ ପ୍ଲେ କରୁଛନ୍ତି, ସେମାନଙ୍କର ଯେଉଁ ବି ଆପ୍ରୋଚ୍ ରହିଛି, ମନୋଭାବ, ସେମାନଙ୍କର ଯାହା ଆପ୍ଟିଚ୍ୟୁଡ୍ ରହିଛି, ଦକ୍ଷତା, ଯାହା ଆଟିଟ୍ୟୁଡ୍ ରହିଛି, ସେମାନଙ୍କର ଯେଉଁ ମାନେ ଦର୍ଶନ ତାଙ୍କର ଯାହା ବି ରହିଛି, ଭିଜନ୍ ମାନେ ହେଲା ଦୃଷ୍ଟିକୋଣ ଯାହା ବି ରହିଛି, ସେଗୁଡ଼ାକ କ'ଣ କରୁଛି ନା ୱାଇଡ୍ ସ୍ପ୍ରେଡ୍ ଅଣ୍ଡରଷ୍ଟାଣ୍ଡିଂ କରୁଛି, ଆମର ଯେଉଁ ୟୁନିଫର୍ମିଟି ଅଛି ତାକୁ କ'ଣ କରୁଛି ନା ଦେଖୁଛି। ଦେନ୍ ଆସିଲା କ୍ରିଏଟିଂ କଲଚରାଲି ରେସ୍ପନ୍ସିବୁଲ ଲର୍ଣ୍ଣିଂ ଏନ୍ଭାୟରମେଣ୍ଟ। Work in partnership with families to demonstrate high expectation and advocate for young learners. ମାନେ ପାର୍ଟନରସିପ୍ କରିକି କାମ କରିବ ଗୋଟେ ସ୍କୁଲ ଫ୍ୟାମିଲିମାନଙ୍କ ସାଙ୍ଗରେ, ଯାହାଫଳରେ କି ପିଲାମାନଙ୍କ ଭିତରେ ୟଙ୍ଗ ଲର୍ଣ୍ଣର ମାନେ ପିଲାମାନଙ୍କ ଭିତରେ କ'ଣ ହେବ ନା ହାଇ ଏକ୍ସପେକ୍ଟେସନ୍, ଆଉ ଡେମୋନଷ୍ଟ୍ରେଟ୍ ଦ ହାଇ ଏକ୍ସପେକ୍ଟେସନ୍ ଆଣ୍ଡ ଆଡ଼ଭୋକେଟ୍ ଫର୍ ଦ ୟଙ୍ଗ ଲର୍ଣ୍ଣର୍ସ। ମାନେ ଫ୍ୟାମିଲି ଆଉ ସ୍କୁଲର ପାର୍ଟନରସିପ୍ରେ ଯଦି କାମ ହୁଏ ତାହେଲେ ୟଙ୍ଗ ଲର୍ଣ୍ଣର୍ମାନଙ୍କ ଭିତରେ ଯାହା ବି ଭଲ ଭାଲ୍ୟୁ ଅଛି, ଯାହା ବି କଲଚର୍କୁ ନେଇକି ଯାହା ବି ରେସ୍ପନ୍ସିବିଲିଟି ଅଛି, ସେଗୁଡ଼ାକ ସବୁ ବଢ଼େଇ ପାରିବା। ଡେମୋନଷ୍ଟ୍ରେଟ୍ ଟୁ ଚିଲଡ୍ରେନ୍ ଦ୍ୟାଟ୍ ୟୁ ପରସିଭ୍ ଦେମ୍ ବଟ୍ ଏକ୍ସପଣ୍ଡ କ୍ୟାପେବଲ୍ ଲର୍ଣ୍ଣର୍ ଆଣ୍ଡ କମ୍ୟୁନିକେଟ୍ ଦ ହୋଲ୍
through the communicate who learn through scaffolding, guidance, nurturance, structured lesson and place. ଆମେ କ'ଣ କରିବା ନା ଆମର ଯେଉଁମାନେ ବି ୟଙ୍ଗ ଲର୍ଣ୍ଣର ଅଛନ୍ତି ସେମାନଙ୍କୁ ଆମେ ଏପରି ଭାବରେ ପଢ଼େଇବା ଉଚିତ ଯେ ଯାହାଫଳରେ କି କ'ଣ ହେବ, କେଉଁପରି ଭାବରେ ପଢ଼େଇବା ଉଚିତ, ସ୍ପେଶାଲି ଆମେ ସେମାନଙ୍କୁ ସ୍କାଫୋଲ୍ଡିଂ ଦେଇକି ପଢ଼େଇବା ଉଚିତ, ସେମାନଙ୍କର ଗାଇଡ଼ାନ୍ସ କରିବା ଉଚିତ, ସେମାନଙ୍କୁ ନର୍ଚରାନ୍ସ ନର୍ଚରାନ୍ସ ମାନେ ତାଙ୍କ ମାନେ ଯେମିତି ଟିନି ପ୍ଲାଣ୍ଟମାନଙ୍କୁ ନର୍ସରୀରେ ନର୍ଚର କରାଯାଏନି, ମାନେ ତାଙ୍କର ସବୁ ପ୍ରକାର ତତ୍ତ୍ୱାବଧାନ ନିଆଯାଏ, ସେମିତି ନର୍ଚର କରିକି ଷ୍ଟ୍ରକ୍ଚର୍ଡ ଲେସନ୍ରେ ତାଙ୍କୁ ବଢ଼ିଆ କରି ପଢ଼େଇବା ଉଚିତ। ସୋ ଦ୍ୟାଟ୍ କ'ଣ ହେବ ନା ସେମାନେ ଯାହା ବି ପାଠ ପଢ଼ୁଛନ୍ତି ତାକୁ ଭଲ ଭାବରେ ପରସିଭ୍ କରିପାରିବେ। ଇଣ୍ଟିଗ୍ରେଟ୍ କଲଚରାଲ୍ କ୍ୟାପିଟାଲ୍ ଫର୍ ଚିଲଡ୍ରେନ୍ କେୟାରଫୁଲି ଥ୍ରୁ ଥଟ୍ଫୁଲି ଇଣ୍ଟୁ ଦ କରିକୁଲମ୍ ଆଣ୍ଡ ଭାଲ୍ୟୁ ଆଣ୍ଡ କଲ୍ଟିଭେଟ୍ ଅଲ୍ ହୋମ୍ ଲାଙ୍ଗୁଏଜେସ୍ ଟୁ ସପୋର୍ଟ ପଜିଟିଭ୍ ଲର୍ଣ୍ଣିଂ ଏକ୍ସପେରିଏନ୍ସ। ଆମେ କ'ଣ କରିବା ନା କଲଚରାଲ୍ କ୍ୟାପିଟାଲ୍ ଆଉ ଚିଲଡ୍ରେନ୍ ମାନଙ୍କର ଥଟ୍ଫୁଲନେସ୍କୁ ମାନେ କେୟାରଫୁଲି କୋଲାବୋରେଟ୍ କରିବା, ଯାହାଫଳରେ କି ଗୋଟେ କରିକୁଲମ୍ ଭିତରେ କେୟାରଫୁଲି କୋଲାବୋରେଟ୍ କରିବା, ଯାହାଫଳରେ କି ପିଲାମାନଙ୍କର ଭାଲ୍ୟୁ ଆଉ ଯାହା ବି ତାଙ୍କର ହୋମ୍ ଲାଙ୍ଗୁଏଜ୍ ଅଛି ତା'ର ସପୋର୍ଟରେ ପିଲାମାନଙ୍କର ପଜିଟିଭ୍ ଲର୍ଣ୍ଣିଂ ଏକ୍ସପେରିଏନ୍ସ କ'ଣ ହେଇପାରିବ ନା ତିଆରି ହେଇପାରିବ। ଦେନ୍ ଆସିଲା ଏନ୍ସିଓର କରିକୁଲମ୍ କଣ୍ଟେଣ୍ଟ ଇନ୍ ଏନ୍ଗେଜିଂ ଆଣ୍ଡ ରିଲେଭାଣ୍ଟ ଟୁ ୟୋର୍ ଷ୍ଟୁଡେଣ୍ଟସ୍ ଲିଭ୍ ଆଣ୍ଡ କଲଚର୍ସ। ସୋ ଆମେ କ'ଣ କରିବା ନା ଗୋଟେ କରିକୁଲମ୍ର କଣ୍ଟେଣ୍ଟ ଗୁଡ଼ାକୁ ଏମିତି ଭାବରେ ସଜେଇବା କରିକୁଲାର କୋକରିକୁଲାର ଆକ୍ଟିଭିଟିଜ୍ ଜରିଆରେ ଯେଉଁଟାକି ପିଲାମାନଙ୍କ ପାଇଁ ପ୍ରାସଙ୍ଗିକ ହେବ, ରିଲେଭାଣ୍ଟ ହେବ, ମାନେ ଏମିତି ନାହିଁ ଯେ ଆବସର୍ଡ ଜିନିଷକୁ ସବୁ କରିକୁଲମ୍ ଭିତରେ ଆଣିକି ପୁରେଇ ପକାଇବ ସେମିତି ନାହିଁ, ପିଲାମାନଙ୍କ ପାଇଁ ରିଲେଭାଣ୍ଟ ହେବ ଆଉ ସେମାନଙ୍କୁ ତାଙ୍କର ଜୀବନଶୈଳୀ ଆଉ ତାଙ୍କ ସଂସ୍କୃତିକୁ ବୁଝିବା ପାଇଁ ତାଙ୍କୁ ସାହାଯ୍ୟ କରିବ। ଦେନ୍ ଆସିଲା ବିଲ୍ଡ ୟୋର୍ କ୍ଲାସରୁମ୍ ଟୁ ରିଫ୍ଲେକ୍ଟ ଦ ବିୟୁଟି ଷ୍ଟ୍ରେନ୍ଥ ଆଣ୍ଡ ଫୁଲ୍ କାପାସିଟିଜ୍ ଅଫ୍ ଅଲ୍ ଚିଲଡ୍ରେନ୍ ଥ୍ରୁ ଆଉଟ୍ ଅଲ୍ ଲର୍ଣ୍ଣିଂ ସେଣ୍ଟର୍ସ। ତୁମେ କ'ଣ କରିବ ନା ବିଲ୍ଡ ୟୋର୍ କ୍ଲାସରୁମ୍ ଟୁ ରିଫ୍ଲେକ୍ଟ ଦ ବିୟୁଟି, ତୁମେ କ୍ଲାସରୁମ୍ ମାନେ ରିଫ୍ଲେକ୍ଟ କରାଇବ କ୍ଲାସରୁମ୍ର ବିୟୁଟି, ମାନେ କ୍ଲାସରୁମ୍କୁ ଏତେ ବିୟୁଟିଫୁଲି ତୁମେ ଡେଭଲପ୍ କରାଇବ ଯେ ଯାହାକି କ'ଣ କରିବ ନା ପିଲାମାନଙ୍କର ଥଟ୍ ମାନେ ଥ୍ରୁ ଆଉଟ୍ ଦ ଲର୍ଣ୍ଣିଂ ସେଣ୍ଟର୍ ପିଲାମାନଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ସେଣ୍ଟର୍ରେ ପରିଣତ ହେବ, ଯାହାକି ପିଲାମାନଙ୍କର ଫୁଲ୍ କାପାସିଟି ଆଉ ତାଙ୍କ ଷ୍ଟ୍ରେଙ୍ଥକୁ ଚିହ୍ନିବାରେ ସାହାଯ୍ୟ କରିବ। କଲଚରାଲି ରେସ୍ପନ୍ସିଭ୍ ଏଜୁକେସନ୍ ସପୋର୍ଟ ଷ୍ଟୁଡେଣ୍ଟସ୍ ଦ ଆକ୍ୱିଜିସନ୍ ଅଫ୍ ନଲେଜ୍ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଭାଲ୍ୟୁଇଂ କଲଚରାଲ୍ ଆସ୍ପେକ୍ଟ ଇନ୍ ଅଲ୍ ସେଟିଂସ୍ ଅଫ୍ ଲାଇଫ୍। ସୋ ଆମେ କ'ଣ କରିବା ନା ଏମିତି ଭାବରେ ପିଲାମାନଙ୍କୁ ପଢ଼େଇବା ଯେମିତି ପିଲାମାନେ ଲାଇଫ୍ର ସବୁ ପ୍ରକାରର ସେଟିଂରେ କ'ଣ କରିବେ ନା ବଞ୍ଚିପାରୁଥିବେ ଭଲରେ, ନିଜର ଯାହା ବି ମାନେ ଗୋଲ୍ ଅଛି ସେଇଟା ଆଚିଭ୍ କରିପାରୁଥିବେ। ଦେନ୍ ଆସିଲା କଲଚରାଲି ରେସ୍ପନ୍ସିଭ୍ ଏଜୁକେସନ୍ ଇଜ୍ ଏ ଟିଚିଂ ଆପ୍ରୋଚ୍ ଦ୍ୟାଟ୍ ହେଲ୍ପ ଷ୍ଟୁଡେଣ୍ଟସ୍ ୟୁଜ୍ ଦେୟାର କଲଚରାଲ୍ ବ୍ୟାକ୍ଗ୍ରାଉଣ୍ଡସ୍ ଟୁ ଏଡ୍ ଇନ୍ ଦ ଆକ୍ୱିଜିସନ୍ ଅଫ୍ ସ୍କିଲ୍ସ ନଲେଜ୍ ଆଣ୍ଡ ଆଟିଟ୍ୟୁଡ଼। ଆମେ କ'ଣ କରିପାରିବା ନା କଲଚରାଲି ରେସ୍ପନ୍ସିଭ୍ ଏଜୁକେସନ୍ ଯେଉଁଗୁଡ଼ାକ ରହିଛି ଟିଚିଂ ଆପ୍ରୋଚ୍ରେ ତାକୁ ହେଲ୍ପ କରିବା, ଯାହାଫଳରେ କି କ'ଣ ହେବ ନା ପିଲାମାନଙ୍କର ନଲେଜ୍ ଆକ୍ୱିଜିସନ୍ ଆଉ ତାଙ୍କର ସ୍କିଲ୍ ଯାହା ରହିଛି ବା ଯାହା ତାଙ୍କର ଆଟିଟ୍ୟୁଡ଼୍ ରହିଛି ସେ ସବୁର ଡେଭଲପମେଣ୍ଟ ହେଇପାରିବ। କଲଚରାଲି ରେସ୍ପନ୍ସିଭ୍ କ୍ଲାସରୁମ୍ ଟେଣ୍ଡ ଟୁ ଫିଚର୍ ପାର୍ଟିସିପେସନ୍ ଆଣ୍ଡ କୋପରେଟିଭ୍ ଲର୍ଣ୍ଣିଂ ଷ୍ଟ୍ରାଟେଜିସ୍ ଟିଚର୍ସ ଡୁ ନଟ୍ ଷ୍ଟେ ଆୱେ ଫ୍ରମ୍ ଇଟ୍। ମାନେ ଯେଉଁଗୁଡ଼ାକ ବି କଲଚରାଲି ରେସ୍ପନ୍ସିଭ୍ କ୍ଲାସରୁମ୍ ଥିବ ସେଗୁଡ଼ାକ ଏମିତି ଭାବରେ ପିଲାମାନଙ୍କର ପାର୍ଟିସିପେସନ୍କୁ ପ୍ରମୋଟ୍ କରୁଥିବ, କୋପରେଟିଭନେସ୍କୁ ପ୍ରମୋଟ୍ କରୁଥିବ ଯେ ଟିଚର୍ମାନେ ଚାହିଁଲେ ବି ତାକୁ ପିଲାକୁ ସେଥିରୁ ଦୂରେଇ ରଖିପାରିବେ ନାହିଁ ବା ପିଲା ନିଜେ ଚାହିଁଲେ ବି ସେଥିରୁ ଦୂରେଇ ରହିପାରିବ ନାହିଁ। କଲଚରାଲ୍ କଙ୍ଗ୍ରୁଏଟି ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ୍। କଲଚରାଲ୍ କଙ୍ଗ୍ରୁଏଟି ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ୍ କ'ଣ? ଦିସ୍ ଇଜ୍ ଆନଦର୍ ଏଲିମେଣ୍ଟ ଅଫ୍ କଲଚରାଲି ରେସ୍ପନ୍ସିଭ୍ ଟିଚିଂ ଆଣ୍ଡ ଇକ୍ୱିଟି ପେଡାଗୋଜି। ଏଇଟା କ'ଣ ହେଉଛି ନା ଆନଦର୍ ଏଲିମେଣ୍ଟ ଯାହାକି ତୁମକୁ କ'ଣ କରୁଛି ନା ମାନେ ଗୋଟେ ଇକ୍ୱିଟିର ପେଡାଗୋଜି ଆଡ଼କୁ ଟାଣି ନେଉଛି। ଇକ୍ୱିଟି ମାନେ ସବୁବେଳେ ମନେ ରଖ ସମାନତା, ଯିଏ ଯେଉଁ ଜାତି ଧର୍ମ ବର୍ଣ୍ଣ ଲିଙ୍ଗର ହେଇଥାଉ ନା କାହିଁକି ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ସବୁବେଳେ ସେମ୍। ଦେନ୍ ତାପରେ ସେଠୁ ଆସିଲା ଦିସ୍ ଇନଭଲ୍ଭସ୍ ମେକିଂ ଦ କ୍ଲାସରୁମ୍ ଏ ପ୍ଲେସ୍ ୱେୟାର୍ ଷ୍ଟୁଡେଣ୍ଟସ୍ ଫିଲ୍ କମ୍ଫର୍ଟେବଲ୍। ଏମିତିଆ ଗୋଟେ କ୍ଲାସରୁମ୍ ବନା ହେବ ଯେଉଁଠି ପିଲାମାନେ କମ୍ଫର୍ଟେବଲ୍ ଫିଲ୍ କରିବେ, ସି ଦେମ୍ସେଲ୍ଭସ୍ ରିପ୍ରେଜେଣ୍ଟେଡ୍ ଇନ୍ ଦ କରିକୁଲମ୍ ଆଣ୍ଡ କ୍ଲାସରୁମ୍ ଏନ୍ଭାରମେଣ୍ଟ ଆଣ୍ଡ ଏନ୍ଗେଜ୍ ୱିଥ୍ ଦ ମାଟେରିଆଲ୍ସ ଦ୍ୟାଟ୍ ପ୍ରୋଭାଇଡ୍ କନେକ୍ସନ୍ସ ଟୁ ଦେୟାର ହୋମ୍ ଆଣ୍ଡ କମ୍ୟୁନିଟି ଏକ୍ସପିରିଏନ୍ସେସ୍। ଦିସ୍ ସବ୍ ସପୋର୍ଟ ଆଣ୍ଡ ଲର୍ଣ୍ଣିଂ। ଏବେ ତୁମେ ଯେଉଁ କଲଚରାଲ୍ କଙ୍ଗ୍ରୁଇଟି ପଢ଼ିଲ ତା'ର ଡେଫିନେସନ୍ ଏଇଟା ଲେଖା ହେଇଛି, ଲେଖିଲା ଯେ ପିଲାମାନଙ୍କୁ ଏମିତିଆ କ୍ଲାସରୁମ୍ ଏନ୍ଭାରମେଣ୍ଟରେ ରଖିବ ଯେଉଁଠି ପିଲାମାନେ କମ୍ଫର୍ଟେବଲ୍ ଫିଲ୍ କରିବେ, ସେମାନେ ନିଜକୁ ଦେଖୁଥିବେ ଯେ ହଁ କରିକୁଲମ୍ଟା ମୋ ପାଇଁ ବି ତିଆରି ହେଇଛି। ମାନେ ସପୋଜ୍ ଗୋଟେ ଛୋଟ ପିଲା ଅଛି ଆଉ ଯେତିକ କ୍ରୀଡ଼ା ଅଛି ସବୁଯାକ ଗୋଡ଼ରେ ଖେଳାଯିବ, ତାହେଲେ ପିଲାକୁ ଲାଗିବ ଏ କରିକୁଲମ୍ ମୋ ପାଇଁ ଡିଜାଇନ୍ ହେଇନି। କିନ୍ତୁ ଯଦି
ସବୁ ପିଲାଙ୍କର ଡିମାଣ୍ଡକୁ ନଜରରେ ରଖିକି କରିକୁଲମ୍ ଡିଜାଇନ୍ ହେଇଥାଏ, ତାହେଲେ ପିଲାଟା ଭାବିବ ଯେ ମୋର ବି ଝଲକ ଏଇ କରିକୁଲମ୍ରେ ରିପ୍ରେଜେଣ୍ଟ ହେଇଛି, କ୍ଲାସରୁମ୍ ଏନ୍ଭାୟରମେଣ୍ଟରେ ମୁଁ ବି ଅଛି। ଆଉ କ'ଣ ହେଉଛି ନା, ସିଏ ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବ, ଯାହା ବି ମ୍ୟାଟେରିଆଲ୍ ୟୁଜ୍ ହେଉଛି ବା TLM ୟୁଜ୍ ହେଉଛି ତା'ର ବ୍ୟବହାର କରିବାରେ। ଆଉ ତା'ପରେ ଆମେ କ'ଣ କରିବା ନା, ପିଲାର ଘରକୁ ପିଲାର ଏଜୁକେସନ୍ ସାଙ୍ଗରେ ଯୋଡ଼ିବା, ମାନେ ପିଲାର ପ୍ୟାରେଣ୍ଟ ଆଉ ପିଲାର ମଦର୍ଙ୍କୁ କ'ଣ କରିବା ନା, ମାନେ ଡାକିକି ମିଟିଂ କରାଇବା, ପିଲାର ପ୍ରୋଗ୍ରେସ୍ ତାଙ୍କୁ ଜଣାଇବା। ତା'ପରେ ହେଲା ଆମେ କମ୍ୟୁନିଟି ଏକ୍ସପିରିଏନ୍ସ ମଧ୍ୟ ଦେବା, ପିଲାର କମ୍ୟୁନିଟିରେ ଯେଉଁ ସବୁ କାଟେଗୋରିର ଲୋକ ଅଛନ୍ତି ସମସ୍ତଙ୍କର ବୃତ୍ତିକୁ ଏନହାନ୍ସ କରିବା ପାଇଁ ଟ୍ରାଏ କରିବା। କଂଗ୍ରୁଇଟି ସପୋର୍ଟ ଲର୍ଣ୍ଣିଂ ଇନ୍ ମଲ୍ଟିପଲ୍ ୱେଜ୍। କଂଗ୍ରୁଇଟି ଯେତେବେଳେ ଆମେ କରୁ ବା ସବୁକୁ ଯେତେବେଳେ ଆମେ ମିକ୍ସଅପ୍ କରାଇଦେଉ, ଇଣ୍ଟିଗ୍ରେଟ୍ କରାଇଦେଉ, ସେତେବେଳେ ସେଇଟା ଲର୍ଣ୍ଣିଂକୁ ବହୁତ ମାତ୍ରାରେ ସପୋର୍ଟ କରେ। କେମିତି ଲର୍ଣ୍ଣର୍ମାନଙ୍କର ଇଣ୍ଟରେଷ୍ଟକୁ ଇନକ୍ରିଜ୍ କରେ, ପିଲାମାନେ ବିଭିନ୍ନ ଜିନିଷ ଜାଣିପାରନ୍ତି, ପଢ଼ିପାରନ୍ତି, କ୍ରିଏଟିଂ ରିଲେସନ୍ ବିଟୁଇନ୍ ଦ ସ୍କୁଲ୍ ଆଣ୍ଡ ଦ ଲାଇଫ୍ ଏକ୍ସପିରିଏନ୍ସ। ମାନେ ପିଲା ଖାଲି ସବଜେକ୍ଟିଭ୍ ନଲେଜ୍ ସ୍କୁଲ୍ରେ ହାସଲ କରେନି, ସେ ସବଜେକ୍ଟିଭ୍ ନଲେଜ୍ ତା ରିଅଲ୍ ଲାଇଫ୍ରେ କେଉଁଠି କେଉଁଠି ଇମ୍ପ୍ଲିମେଣ୍ଟ ହେଉଛି ତାହା ଜାଣିପାରେ। ଏନକରେଜ୍ ଷ୍ଟୁଡେଣ୍ଟ ଟୁ ଆନାଲିସିସ୍ ଲିଟରେଚର୍, ପିଲାମାନଙ୍କୁ ଏନକରେଜ୍ କରାଯାଏ ଲିଟରେଚର୍ ଆନାଲିସିସ୍ କରିବା ପାଇଁ। ଏନକରେଜ୍ ଦେମ୍ ଟୁ ଇନକ୍ୱାରି ଆବାଉଟ୍ ଥିଙ୍ଗ, ପିଲାମାନଙ୍କର ଯେଉଁ ଗୁଡ଼ାକ ଅଛି ସାଇଣ୍ଟିଫିକ୍ ଆଟିଟ୍ୟୁଡ଼୍ ଡେଭଲପ୍ କରାଯାଏ, ତାଙ୍କୁ ଇନକ୍ୱାରି କରିବା ପାଇଁକି ଆଲାଉ କରାଯାଏ। ଦେନ୍ ଆସିଲା ସୋ ଟିଚର୍ ସୁଡ଼୍ ପ୍ରିପେୟାର୍ କଣ୍ଟେଣ୍ଟ ଫର୍ ଦ କରିକୁଲମ୍ କଂଗ୍ରୁଏଣ୍ଟ ୱିଥ୍ ଷ୍ଟୁଡେଣ୍ଟ ହୋମ୍ ଏକ୍ସପିରିଏନ୍ସ ଇଟ୍ସ ସୋସାଇଟି ଆଣ୍ଡ ସରାଉଣ୍ଡିଂ। ତ ଟିଚର୍ମାନେ ବି ଏମିତିଆ କଣ୍ଟେଣ୍ଟ ପ୍ରିପେୟାର୍ କରନ୍ତି ଯେଉଁ ଗୁଡ଼ାକ ମାନେ କରିକୁଲମ୍ ସାଙ୍ଗରେ କଂଗ୍ରୁଏଣ୍ଟ ହେଉଥାଏ, ପିଲାର ରିଅଲ୍ ଲାଇଫ୍ ସାଙ୍ଗରେ, ପିଲାର ହୋମ୍ ଏକ୍ସପିରିଏନ୍ସ ବା ରିଅଲ୍ ଲାଇଫ୍ ସାଙ୍ଗରେ, ତା'ର ସୋସାଇଟି ସାଙ୍ଗରେ, ତା'ର ସରାଉଣ୍ଡିଂ ସାଙ୍ଗରେ କ'ଣ କରୁଥାଏ ନା ଯୋଡ଼ୁଥାଏ ତା'ର ସ୍କୁଲ୍ର ବା ଏକାଡେମିକ୍ ନଲେଜ୍କୁ। ବାଲାନ୍ସିଂ ହୋମ୍ ଆଣ୍ଡ ଫ୍ୟାମିଲି ଭାଲ୍ୟୁଜ୍ ୱିଥ୍ ଦ ସ୍କୁଲ୍ ଏନ୍ଭାୟରମେଣ୍ଟ, ଏଇଟା ଆମେ ପଢ଼ିଲେ ପିଲାର ଘରର ଯାହା ବି ଫ୍ୟାମିଲି ଭାଲ୍ୟୁ ଅଛି ତାକୁ ସ୍କୁଲ୍ ଏନ୍ଭାୟରମେଣ୍ଟ ବା ୟୁନିଭର୍ସିଟି ସାଙ୍ଗରେ ଯଦି ଯୋଡ଼ିବା, ପିଲାକୁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ମିଳିବ, ପିଲାକୁ ଏମିତି ଲାଗିବନି ଯେ ଯେମିତିକି ମୁଁ ପୁରା ଗୋଟେ ଆଇସୋଲେସନ୍ରେ ଗୋଟେ କ'ଣ ଦୁନିଆ ବାହାରର ଷ୍ଟଡି କରୁଛି, ସେମିତି ପିଲା କେବେ ବି ଭାବିବ ନାହିଁ। ଆସିଷ୍ଟେଡ୍ ପର୍ଫର୍ମାନ୍ସ, ସୁପରଭାଇଜ୍ଡ ଡିସ୍କସନ୍ ଆଣ୍ଡ ରେସିପ୍ରୋକାଲ୍ ଟିଚିଂ ଆଜ୍ ଏ ଷ୍ଟ୍ରାଟେଜିଜ୍ ଟୁ ଏନହାନ୍ସ ଦ ମୋଟିଭେସନ୍ ଆଣ୍ଡ ଲର୍ଣ୍ଣିଂ। ଏହିସବୁ ଜିନିଷ ଗୁଡ଼ାକ କେମିତି ଆମର ଲର୍ଣ୍ଣିଂକୁ ମାନେ ଇମ୍ପ୍ରୁଭ୍ କରିଥାଏ ଦେଖ ପିଲାମାନେ, ଏଇଥିରୁ ଏଇ କ୍ୱେଶ୍ଚିନ୍ଟା ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ହେଇପାରେ। ଆଉ ଯେଉଁ କଲଚର୍ ଉପରେ ଆମେ ଉପରଟା ସାରା ଡିସ୍କସ୍ କରୁଥିଲେ, ଏଇଟା ଗୋଟେ 10 ମାର୍କିଆ କ୍ୱେଶ୍ଚିନ୍, ଯେଉଁମାନେ ବି ଦେଖୁଛ ଏଇଟାକୁ ମାର୍କ କରିକି ରଖ। ରୋଲ୍ ଅଫ୍ କଲଚର୍ ଇନ୍ ଦ ଏଜୁକେଟିଭ୍ ପ୍ରୋସେସ୍, ଇଏ ହେଉଛି ଗୋଟେ 10 ମାର୍କିଆ କ୍ୱେଶ୍ଚିନ୍। ଏଇ ଯେଉଁ ଲେଖା ହେଇଛି ଯେଉଁଟାକି ମୁଁ ତୁମକୁ ଶର୍ଟରେ ବୁଝେଇଛି, କିନ୍ତୁ ଏଇଟା ହେଉଛି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଇମୋସ୍ନାଲ୍ ଇଣ୍ଟେଲିଜେନ୍ସର ଯେଉଁ କ୍ୱେଶ୍ଚିନ୍ଟା ଅଛି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖ। ଇମୋସ୍ନାଲ୍ ଇଣ୍ଟେଲିଜେନ୍ସ, କଲଚରାଲ୍ ଏନ୍ଭାୟରମେଣ୍ଟ, ଆଉ ଗୋଟେ ହେଲା ଏଇଠି ଯେଉଁ ଆମେ ମାନେ ପଢ଼ୁଛେ ଯେ ଏଇ ଏଇ ପୋର୍ସନ୍ଟା, ଏଗୁଡ଼ାକ ହେଉଛି ତୁମର 5 ମାର୍କିଆ କ୍ୱେଶ୍ଚିନ୍। କଲଚର୍ଟା 10 ମାର୍କିଆ ଆସିବାରେ ବି, ସରି ଲଙ୍ଗ କ୍ୱେଶ୍ଚିନ୍ ଆସିବାରେ ବି ଚାନ୍ସ ଅଛି। ଦେନ୍ ଆସିଲା ସୁପରଭାଇଜ୍ଡ ମାନେ କ'ଣ, ଅଣ୍ଡର ୟୋର୍ ସୁପରଭିଜନ୍, ତୁମେ ଗାଇଡ଼ାନ୍ସ କରୁଥିବ ପିଲାମାନଙ୍କୁ, ଗାଇଡ଼ କରୁଥିବ, ଆଉ ପିଲାମାନେ କ'ଣ କରୁଥିବେ ନା ତୁମର ସୁପରଭିଜନ୍ରେ କୌଣସି କାମ କରୁଥିବେ। ଡିସ୍କସନ୍ ମାନେ ଆଣ୍ଡ ଏକ୍ସିଲେଣ୍ଟ ଷ୍ଟ୍ରାଟେଜି ଇନ୍ ଲର୍ଣ୍ଣିଂ ଟିଚିଂ, ଯେଉଁଥିରେ ପିଲା ଆଉ ଟିଚର୍ ଉଭୟ ପାର୍ଟିସିପେଟ୍ କରୁଥିବେ, ଆଉ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରୁଥିବେ। ଡିସ୍କସନ୍ ଦ୍ୱାରା କ'ଣ ହୁଏ ନା ଷ୍ଟୁଡେଣ୍ଟର କ୍ୟୁରିଓସିଟି ବଢ଼େ, ତା'ର କ୍ୱେଶ୍ଚିନ୍ ପ୍ରୋଭୋକିଂ ହୁଏ, ସେ କ'ଣ କରେ ନା ନିଜର କ୍ୱେଶ୍ଚିନ୍ ପଚାରେ ବା ତା'ର ପଏଣ୍ଟ ଅଫ୍ ଭ୍ୟୁ ସେ ଏକ୍ସପ୍ରେସ୍ କରେ ସ୍ୱାଧୀନ ଭାବରେ। ସୋ ଦ୍ୟାଟ୍ କ'ଣ ହୁଏ ନା ସେଇଟା ଷ୍ଟୁଡେଣ୍ଟର ମୋଟିଭେସନ୍କୁ ଏନହାନ୍ସ କରେ, ମୋର ଷ୍ଟୁଡେଣ୍ଟର ସେଲ୍ଫ କନ୍ଫିଡେନ୍ସକୁ ମଧ୍ୟ ଏନହାନ୍ସ କରେ। ଏହାଦ୍ୱାରା ପିଲାର ଇଣ୍ଟେଲେକ୍ଚୁଆଲ୍ ଆବିଲିଟି ବଢ଼େ, ଯେତେବେଳେ ଡିସ୍କସନ୍ ହେଉଛି ସେତେବେଳେ ପିଲା ନିଜର ବ୍ରେନ୍ ଷ୍ଟ୍ରୋମିଂ କରାଉଥାଏ, ତା ବିଭିନ୍ନ କ୍ରିଏଟିଭ୍ ଜିନିଷ କହିବା ପାଇଁକି ବା ବିଭିନ୍ନ ନୂଆ ଜିନିଷ କହିବା ପାଇଁ ସେ ଟ୍ରାଏ କରୁଥାଏ। ପ୍ରୋଭାଇଡ୍ ଏ ୱେ ଅଫ୍ ଏକ୍ସପ୍ଲୋରେସନ୍ ଆଣ୍ଡ ଡିସ୍କଭରି, ପିଲା କ'ଣ କରୁଥାଏ ନା ଗୋଟେ ମାନେ ନୂଆ କିଛି ଜିନିଷ ଏକ୍ସପ୍ଲୋର୍ କରିବା ପାଇଁ ଟ୍ରାଏ କରୁଥାଏ ବା ନୂଆ କିଛି ଜିନିଷ ଡିସ୍କଭର୍ କରିବା ପାଇଁ ଟ୍ରାଏ କରୁଥାଏ। ହ୍ୱାଇଲ୍, ଏଇଟା ଲେଖାହେଇଛି ହ୍ୱାଇଲ୍, ହେଲା ଲେଖାହେଇଛି ହ୍ୱାଇଲ୍ WHIL। ହ୍ୱାଇଲ୍ ପ୍ଲାନିଂ ଏ ଡିସ୍କସନ୍, ଏ ଟିଚର୍ ସୁଡ୍ କନ୍ସିଡର୍ ନଟ୍ ଓନ୍ଲି ଦ କଗ୍ନିଟିଭ୍ ବଟ୍ ଅଲ୍ସୋ ସୋସିଆଲ୍ ରାସନାଲ୍, ଏଇଟା ହେଉଛି ରାସନାଲ୍, ସୋସିଆଲ୍ ରାସନାଲ୍ ଆଣ୍ଡ ଫିଜିକାଲ୍ ଫ୍ୟାକ୍ଟର୍ସ। ଯେତେବେଳେ ଗୋଟେ ଡିସ୍କସନ୍ ହେଉଛି, ପିଲା ଯେଉଁ ଟିଚର୍ କେବଳ ନ ଭାବୁ ଯେ ପିଲାଟାର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶ କେତେ ଭଲ ହେଉଛି, ସେ କେତେ ଭଲରେ ଜିନିଷକୁ ସିନ୍ଥେସାଇଜ୍ କରିପାରୁଛି ବା ଆନାଲାଇଜ୍ କରିପାରୁଛି, କେତେ ଭଲ ଚିନ୍ତା କରିପାରୁଛି, କେତେ ଦୂର ପର୍ଯ୍ୟନ୍ତ ଚିନ୍ତା କରିପାରୁଛି, ଖାଲି ତା'ର କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଧ୍ୟାନ ନ ଦେଉ। ସେ ଦେଖୁ ଯେ ଯାହା ବି ଟପିକ୍ ହେଉଛି ବା ସପୋଜ୍ ଧର୍ମ ବିଷୟରେ ବା ସେକ୍ୟୁଲାରିଜମ୍ ବିଷୟରେ କିଛି କଥା ଚାଲିଛି, ପିଲାମାନେ ତା ଦେହରେ କହୁଛନ୍ତି ଏ ଧର୍ମ ଭଲ ସେ ଧର୍ମ ଭଲ କରି ଡିସ୍କସନ୍ ହେଉଛି, ତ ସେଇଟା ପିଲାର ସୋସିଆଲ୍ ମାନେ ଯେଉଁ ଲାଇଫ୍ ଅଛି ତା ଉପରେ ପ୍ରଭାବ ନ ପକାଇଦେଉ।
ଆଉ ଫିଜିକାଲ ଫ୍ୟାକ୍ଟର ମାନେ ଯେତେବେଳେ ଯେଉଁଠି ବି ଡିସ୍କସନ୍ ହେଉଛି ସେଠି ସବୁକିଛି ଜିନିଷ ଠିକ୍ ଥାଉ। ଦେଖ ଫିଜିକାଲ ଫ୍ୟାକ୍ଟର ଇନ୍ ୟୋର କ୍ଲାସରୁମ୍ ମାନେ ହେଲା ତୁମ କ୍ଲାସ୍ରେ ପ୍ରପର ଲାଇଟ୍ ଅଛି ନା ନାହିଁ, ପ୍ରପର ବାୟୁ ଚଳାଚଳ ହେଉଛି ନା ନାହିଁ, ଭେଣ୍ଟିଲେସନ୍ ହେଉଛି ନା ନାହିଁ, ସିଟିଂ ଆରେଞ୍ଜମେଣ୍ଟସ ସିଟିଂ ଆରେଞ୍ଜମେଣ୍ଟସ ଯେଉଁ ହେଉଛି ସେଠି ସେଟାକୁ ତୁମେ କେମିତି ବସଉଛ, ପିଲାମାନଙ୍କୁ ଏମିତି ସର୍କଲରେ ବସଉଛ ନା ଏମିତି ଧାଡ଼ି କରି ବସଉଛ ନା ୟୁ ସେପ୍ରେ ବସଉଛ ହେଲା। ଦେନ୍ ତାପରେ ଆସିଲା କଗ୍ନିଟିଭ ଫ୍ୟାକ୍ଟର। କଗ୍ନିଟିଭ ଫ୍ୟାକ୍ଟର ମାନେ କ'ଣ, ଯେ ତୁମର ପର୍ପସ୍ କ'ଣ ରହିଛି, ଫାର୍ଷ୍ଟ ଅଫ୍ ଅଲ୍ ହେଲା ତୁମର ପର୍ପସ୍ କ'ଣ ରହିଛି, ଯେ ତୁମେ କାହିଁକି ଡିସ୍କସନ୍କୁ ଜେନେରେଟ୍ କରୁଛ, ଗୋଲ୍ ଅଫ୍ ଡିସ୍କସନ୍, ଡିସ୍କସନ୍ରୁ କ'ଣ ଆଚିଭ୍ କରିବାକୁ ତୁମେ ଚାହୁଁଛ। ଦେନ୍ ତାପରେ ଆସିଲା ଆଇଡ଼ିଆ ଆଣ୍ଡ ଇନ୍ଫର୍ମେସନ୍ ଫିଟ୍ ଅର୍ ନଟ୍, ତୁମେ ଯେଉଁ ଆଇଡ଼ିଆ ବା ଇନ୍ଫର୍ମେସନ୍ ଦେଉଛ ସେ ଡିସ୍କସନ୍ ସାଙ୍ଗରେ ସେଟା ସୁଟେବୁଲ୍ ନା ନାହିଁ। ବେଳେବେଳେ ଦେଖିଥିବ ଟିଚର୍ସ ଡେରେ ଟିଚର୍ମାନେ କିଛି ଗୋଟେ ଡିବେଟ୍ ଦେଉଥିବେ, ଆଉଟ୍ ଅଫ୍ ଦ ଟପିକ୍ ଯାଇକି କେଉଁ ରାଜନୀତି କୁଆଡ଼େ କ'ଣ କଥା କହିବେଣି ହେଲା। ତ ସେମିତି ନୁହେଁ, ତୁମେ ତୁମର ସେ ଯେଉଁ ଆଇଡ଼ିଆ ଯାହା ବା ଇନ୍ଫର୍ମେସନ୍ ଯାହା ବି ଦେଉଛ ସେଟା ଫିଟ୍ ହେଉଛି କି ନାହିଁ। ସ୍କିଲ୍ ଆଉ ନଲେଜ୍ ଯାହା ହେଉଛି ସେ ମାନେ ସ୍କିଲ୍ ଅର୍ ନଲେଜ୍ ଗେଟ୍ ଫ୍ରମ୍ ଡିସ୍କସନ୍, ତୁମେ ଯେଉଁ ଡିସ୍କସନ୍ କରୁଛ ତା'ର ନିର୍ଯାସ ଭାବରେ ତୁମେମାନେ କ'ଣ ଆଉଟ୍ପୁଟ୍ ପାଉଛ। ଦେନ୍ ଆସିଲା ରେସିପ୍ରୋକାଲ୍ ଟିଚିଂ। ରେସିପ୍ରୋକାଲ୍ ଟିଚିଂ କ'ଣ, ପାଞ୍ଚ ମାର୍କିଆ ଗୋଟେ କ୍ୱେଶ୍ଚନ୍ ଇଏ ପଢ଼ିବାର ଚାନ୍ସ ଏଇ ବର୍ଷ ପାଇଁ ଅଛି। ରେସିପ୍ରୋକାଲ୍ ଟିଚିଂ ମାନେ ହେଲା ରେସିପ୍ରୋକାଲ୍ ଟିଚିଂ ରେଫର୍ସ ଟୁ ୱାନ୍ ଆକ୍ଟିଭିଟି ଇନ୍ ୱିଚ୍ ଷ୍ଟୁଡେଣ୍ଟସ୍ ବିକମ୍ ଦ ଟିଚର୍ ଆଣ୍ଡ ସ୍ମଲ୍ ଗ୍ରୁପ୍ ରିଡିଂ ସେସନ୍। ରେସିପ୍ରୋକାଲ୍ ଟିଚିଂ ମାନେ ଫାର୍ଷ୍ଟ ଅଫ୍ ଅଲ୍ ହେଲା ରେସିପ୍ରୋକାଲ୍ ଟିଚିଂ ମାନେ ଆପ୍ଲାଏ କରିବା, ମାନେ ଟିଚର୍ ଯାହା ପଢ଼େଇ ଦେଉଛନ୍ତି ତାକୁ ତୁମେ ରେସିପ୍ରୋକେଟ୍ କରିବ ହେଲା। ତ ତା ମାନେ ହେଲା କ'ଣ, ଷ୍ଟୁଡେଣ୍ଟ ମାନେ ଏଠି ନିଜେ ଟିଚର୍ ହେଇକି ନିଜ ନିଜ ଦଳରେ ନିଜକୁ ନିଜେ ହିଁ ଶିକ୍ଷିତ କରୁଥିବେ। ଗୋଲ୍ ଅଫ୍ ରେସିପ୍ରୋକାଲ୍ ଟିଚିଂ, ରେସିପ୍ରୋକାଲ୍ ଟିଚିଂ ଆମେ କାହିଁ କରିବା, ୟାର କ'ଣ ଗୋଲ୍ ଅଛି, ଗାଇଡ଼ ଦ ଷ୍ଟୁଡେଣ୍ଟ ଟୁ ବିକମ୍ ଦ ମେଟାକଗ୍ନିଟିଭ୍ ଆଣ୍ଡ ରିଫ୍ଲେକ୍ଟିଭ୍ ଇନ୍ ଦେୟାର ଷ୍ଟ୍ରାଟେଜି ୟୁଜ୍। ଷ୍ଟୁଡେଣ୍ଟମାନଙ୍କୁ ତୁମେ ଗାଇଡ଼ କରିବ ଯେ ସେମାନେ ମେଟାକଗ୍ନିଟିଭ୍, ମେଟାକଗ୍ନିଟିଭ୍ ମାନେ ନିଜର ଚିନ୍ତାଧାରାକୁ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ ଥଟ୍ ହେଲା, ବୁଝିବା ଆଉ ରିଫ୍ଲେକ୍ଟ କରିବେ ଯେ ସେମାନଙ୍କର ଷ୍ଟ୍ରାଟେଜି ଯାହା ବି ୟୁଜ୍ ହେଉଛି ତାକୁ ସେମାନେ ରିଫ୍ଲେକ୍ଟ କରିବେ। ୟୁଜ୍ ଦ ସୋସିଆଲ୍ ନେଚର୍ ଆଣ୍ଡ ଲର୍ନିଂ ଇନ୍ ଟୁ ଦ ଇମ୍ପ୍ରୁଭ୍ ସ୍କାଫୋଲ୍ଡ ରିଡିଂ କମ୍ପ୍ରିହେନ୍ସନ୍। ଆମେ କ'ଣ କରିବା ନା ସୋସିଆଲ୍ ନେଚର୍ ଆଉ ଲର୍ନିଂକୁ କ'ଣ କରିବା ନା ଇମ୍ପ୍ରୁଭ୍ କରିବା, ପିଲାମାନଙ୍କୁ ଦରକାର ସମୟରେ ସ୍କାଫୋଲ୍ଡିଂ ଦେବା ମାନେ ଟେମ୍ପୋରାରି ହେଲ୍ପ କରିବା ଯେତେବେଳେ ବି କମ୍ପ୍ରିହେନ୍ସନ୍ ମେଡ଼୍ ହେଉଛି। ହେଲ୍ପ ଷ୍ଟୁଡେଣ୍ଟସ୍ ମନିଟର୍ ଦେୟାର୍ ରିଡିଂ କମ୍ପ୍ରିହେନ୍ସନ୍, ପିଲାମାନଙ୍କୁ ଆମେ ମନିଟର୍ କରିବା ଯେ ଯେତେବେଳେ ସେମାନେ କମ୍ପ୍ରିହେନ୍ସନ୍ ରିଡିଂ କରୁଛନ୍ତି ତାଙ୍କୁ ଆମେ ମନିଟର କରିବା ଯେ ସେ ସଠିକ୍ ଭାବରେ ପଢ଼ୁଛନ୍ତି ନା ନାହିଁ। ଦେନ୍ ତାପରେ ଆସିଲା ଇନ୍ଷ୍ଟ୍ରକ୍ସନ୍ ଇଜ୍ ପ୍ରୋଭାଇଡେଡ୍ ଥ୍ରୁ ଏ ଭେରାଇଟି ଅଫ୍ ଅ କ୍ଲାସରୁମ୍ ସେଟିଂ, ହୋଲ୍ ଗ୍ରୁପ୍, ଗାଇଡ଼ ରିଡିଂ ଗ୍ରୁପ୍ସ ଆଣ୍ଡ ଲିଟରେଚର୍ ସର୍କଲ୍। ଇନ୍ଷ୍ଟ୍ରକ୍ସନ୍ ଯେଉଁଟା ଅଛି ତାକୁ ଆମେ ପ୍ରୋଭାଇଡ଼ କରିବା ଥ୍ରୁ ଏ ଭେରାଇଟି ଅଫ୍ ଅ କ୍ଲାସରୁମ୍ ସେଟିଂ, ହୋଲ୍ ଗ୍ରୁପ୍, ଗାଇଡ଼ ରିଡିଂ ଆଣ୍ଡ ଗ୍ରୁପ୍ ଆଣ୍ଡ ଲିଟରେଚର୍ ସର୍କଲ୍। ଯାହା ବି ଇନ୍ଷ୍ଟ୍ରକ୍ସନ୍ ଅଛି ତାକୁ ଆମେ ଭେରାଇଟି ୱେରେ କ'ଣ କରିବା ନା କ୍ଲାସରୁମ୍ ସେଟିଂରେ ବ୍ୟବହାର କରିବା, ଯେମିତିକି ଏଇଗୁଡ଼ାକ ରହିଲା ତା'ର ସବୁ। ଏଗୁଡ଼ା ତୁମେ ଜାଣିପାରୁଥିବ ଲିଟରେଚର୍ ସର୍କଲ୍ ମାନେ ହେଲା ତୁମେ ସପୋଜ୍ ଗୋଟେ ଲିଟରେଟ୍ଙ୍କ ନାଁ କହିଲ, ଆଉ ଜଣେ ଗୋଟେ ଲିଟରେଟ୍ଙ୍କ ନାଁ କହିଲା, ମାନେ ସପୋଜ୍ ମୋଗଲ୍ମାନଙ୍କର ଲିଟରେଚର୍ ଯାହା ବି ରହିଛି ତାକୁ ଆଜି ଷ୍ଟଡି କରାଗଲା ଗୋଟେ ସର୍କଲ୍ରେ, କାଲି ଆଉ କାହାର ଷ୍ଟଡି କରାଗଲା ସେଇଟାକୁ କୁହନ୍ତି ଲିଟରେଟ୍ ସର୍କଲ୍। ବାକି ସବୁ ଯାକ ତୁମେମାନେ ବୁଝିପାରୁଥିବ। ଟିଚର୍ ଶୁଡ୍ ସ୍କାଫୋଲ୍ଡ ଇନ୍ଷ୍ଟ୍ରକ୍ସନ୍ ଅଫ୍ ଦେୟାର ଷ୍ଟ୍ରାଟେଜି ବାଇ ମଡେଲିଂ, ଗାଇଡ଼ିଂ ଆଣ୍ଡ ଆପ୍ଲାଇଂ ଦ ଷ୍ଟ୍ରାଟେଜି। ଟିଚର୍ମାନେ କ'ଣ କରନ୍ତି, ସ୍କାଫୋଲ୍ଡ କରନ୍ତି ଇନ୍ଷ୍ଟ୍ରକ୍ସନ୍କୁ ଟୁ ଦେୟାର ଷ୍ଟ୍ରାଟେଜି ବାଏ ନିଜ ମାନେ ମଡେଲିଂ କରିବା ମାନେ କରିକି ଦେଖେଇବା, ମଡେଲ ହିସାବରେ ତୁମେ ଗୋଟେ କାମ କରିବ ଆଉ ତୁମକୁ ତୁମ ଷ୍ଟୁଡେଣ୍ଟମାନେ ଫଲୋ କରିବେ। ଦେନ୍ ଆସିଲା ତୁମେ ଗାଇଡ଼ କରିବ ପିଲାମାନଙ୍କୁ ଆଉ ତୁମ ଷ୍ଟୁଡେଣ୍ଟମାନେ ତୁମ ଗାଇଡ଼ାନ୍ସ ଫଲୋ କରିବେ। ଦେନ୍ ଆସିଲା ତୁମେ ଆପ୍ଲାଏ କରିବ ଷ୍ଟ୍ରାଟେଜିକୁ। ଦେନ୍ ତାପରେ ଆସିବ ରେସିପ୍ରୋକାଲ୍ ଟିଚିଂ ଷ୍ଟ୍ରାଟେଜି। ରେସିପ୍ରୋକାଲ୍ ଟିଚିଂ ପାଇଁ ପିଲାମାନେ ଗୋଟେ ତୁମର ଏଇ ଯେଉଁ ଡାଇଗ୍ରାମ୍ଟେ ରହିଛି ଯେତେବେଳେ ବି ମନେ ରଖ, ପରୀକ୍ଷା ଖାତାରେ ଲେଖୁଛ, ଖାତା ଫୁଲ୍ କରିବାର ଅଛି, ତୁମ ଖାତା ଅନ୍ୟଠୁ ବେଟର୍ ଦେଖାଯିବାର ଅଛି, ସୋ ତୁମକୁ ଏଇଭଳିଆ ଡାଇଗ୍ରାମ୍ ଫଲୋ କରିବାକୁ ପଡ଼ିବ, ନହେଲେ ହେବନି। ରେସିପ୍ରୋକାଲ୍ ଟିଚିଂରେ କ'ଣ ହେବ ନା ଫାର୍ଷ୍ଟ ତୁମେ କିଛି ଜିନିଷ ପ୍ରେଡିକ୍ଟ କରିବ, ଦେନ୍ ସେଇ ଜିନିଷ ଉପରେ ତୁମେ କ୍ୱେଶ୍ଚିନିଂ କରିବ, ଦେନ୍ ତାପରେ ସେଠୁ କ'ଣ ହେବ ନା ତୁମେ ସମରାଇଜିଂ କରିବ ଯାହା ବି ନିର୍ଯାସ ବାହାରିଲା, ଆଉ ତାକୁ କ'ଣ କରିବ ନା କ୍ଲାରିଫାଏ କରିବ, ପୁଣି ତୁମେ କିଛି ଜିନିଷ ପ୍ରେଡିକ୍ଟ କରିବ, ପୁଣି କିଛି ଜିନିଷ ଉପରେ କ୍ୱେଶ୍ଚିନ୍ କରିବ, ପୁଣି କିଛି ଜିନିଷ ସମରାଇଜ୍ କରିବ, ପୁଣି କିଛି ଜିନିଷକୁ କ୍ଲାରିଫାଏ କରିବ। ସୋ ଦେଖ ସେଇ ଜିନିଷଗୁଡ଼ାକ ଲେଖା ହେଲା ଭଲରେ ବୁଝାଇକି, ପ୍ରେଡିକ୍ଟିଂ ହ୍ୱାଟ୍ ଡୁ ୟୁ ଥିଙ୍କ୍ ଦିସ୍ ନେକ୍ସଟ ଇଜ୍ ଗୋଇଂ ଟୁ ବି ଆବାଉଟ୍, ହ୍ୱାଟ୍ ଡୁ ୟୁ ଥିଙ୍କ୍ ସୋ,
ହେଲା, ତୁମେ କାହିଁକି ମାନେ ଭାବୁଛ ଏମିତି ହେବ ବୋଲି, ତୁମେ କାହିଁକି ଭାବୁଛ ଯେ ଏଇ ଟେକ୍ସଟରେ ଏଇଆ ଲେଖା ହେଇଥିବ। ମାନେ ସପୋଜ୍ ଗୋଟେ ଚିଠି ତୁମ ଘରକୁ ଆସିଲା, ଏଇ ଚିଠିଟା ଭିତରେ କ'ଣ ଲେଖା ହେଇଛି, ଏଇ ଚିଠିଟାରେ କ'ଣ ଲେଖା ହେଇଛି, ବା ଗୋଟେ ପାର୍ସଲଟେ ତୁମ ଘରକୁ ଆସିଲା, ଏ ପାର୍ସଲଟା ଭିତରେ କ'ଣ ଅଛି, ଯେଉଁ କ୍ୟୁରିଓସିଟି ପ୍ରେଡିକ୍ଟ କରିବା, ପ୍ରେଡିକ୍ଟ କରୁଛ। ଇନ୍ ଦିସ୍ ସିଚୁଏସନ୍ ଷ୍ଟୁଡେଣ୍ଟ ହାଇପୋଥାଇଜ୍ ୱେନ୍ ଦ ଅଥର ୱିଲ୍ ଡିସ୍କସ୍ ନେକ୍ସଟ ଇନ୍ ଦ ଟେକ୍ସଟ, ଦ ଷ୍ଟୁଡେଣ୍ଟ ହାଭ୍ ଏ ପର୍ପଜ୍ ଫର୍ ରିଡ଼ିଂ ଟୁ ଦ କନଫର୍ମ ଦ କନଫର୍ମ ଦ ଡିସ୍ପ୍ରୁଭ୍ ଟୁ ଦେୟାର ହାଇପୋଥେସିସ୍। ହାଇପୋଥେସିସ୍ ମାନେ ସବୁବେଳେ ମନେ ରଖ, ହାଇପୋଥେସିସ୍ ମାନେ ହେଉଛି ଟେଣ୍ଟେଟିଭ୍ ସଲ୍ୟୁସନ୍ ଟୁ ଏ ପ୍ରୋବ୍ଲେମ୍। ସୋ ଯେତେବେଳେ କୌଣସି ଗୋଟେ ଟେକ୍ସଟ ଲେଖା ହେଇଥିବ, ଆ ଉପରେ କ'ଣ ହେବ, ଆ ଉପରେ କ'ଣ ହେବ, ନୋବେଲ୍ମାନଙ୍କର ୟୁଜୁଆଲି ହୁଏ। ଯେମିତି ଫିଲ୍ମ ସିନ୍ରେ ତୁମେ ଦେଖୁଛ, ଗୋଟେ ଫିଲ୍ମ ହେଉଛି ମର୍ଡ଼ର ମୁବାରକ, ସେଥିରେ ସାରା ଅଲ୍ଲୀ ଖାନ, କରିଶ୍ମା କପୁର, ତା'ପରେ ସେଉଠୁ ଆମର କ'ଣ ପଙ୍କଜ ତ୍ରିପାଠୀ, ଏମିତି ସବୁ ଆକ୍ଟର୍ମାନେ ଅଛନ୍ତି। ତ ସେଥିରେ କ'ଣ ହେଉଥିବ ନା, ତମେ ଭାବୁଥିବ ୟା ପରେ କ'ଣ ହେଇଥିବ, ମର୍ଡ଼ର କିଏ କରିଥିବ, ତା'ପରେ କ'ଣ ହେଇଥିବ, ତା'ପରେ କ'ଣ ହେଇଥିବ, ତମେ ଏମିତି ଗଲା ଭାବୁଥିବ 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 ନା ନାଇଁ, ତ ଆପରେ କ'ଣ ହେଇଥିବ, ତା'ପରେ କ'ଣ ହେଇଥିବ। ତ ତାକୁ କୁହାଯାଏ ପ୍ରେଡିକ୍ଟ କରିବା। ସେମିତି ଯେତେବେଳେ ଗୋଟେ ଟେକ୍ସଟ ଗୋଟେ ଷ୍ଟୁଡେଣ୍ଟ ପଢ଼ୁଛି, ଷ୍ଟୁଡେଣ୍ଟ ବି କ'ଣ କରେ ନା, ବିଭିନ୍ନ ଜିନିଷକୁ ପ୍ରେଡିକ୍ଟ କରୁଥାଏ, ୟା ପରେ କ'ଣ ହେଇଥିବ, କାହିଁକି ହେଇଥିବ। ଦେନ୍ ଆସିଲା କ୍ଲାରିଫାଇଙ୍ଗ। କ୍ଲାରିଫାଇଙ୍ଗ ମାନେ କ୍ଲାରିଫାଇ ଦ ଇମ୍ପୋର୍ଟାଣ୍ଟ ଭୋକାଲ ବିଫୋର୍ ଦ ଷ୍ଟୁଡେଣ୍ଟସ୍ ରିଡ୍ ଦ ଟେକ୍ସଟ। ଦିସ୍ ଆକ୍ଟିଭିଟି ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ ୱେନ୍ ୱାର୍କିଂ ୱିଥ୍ ଦ ଷ୍ଟୁଡେଣ୍ଟ ହୁ ହାଭ୍ ଏ ହିଷ୍ଟ୍ରି ଅଫ୍ ଦ କମ୍ପ୍ରିହେନ୍ସନ୍ ଡିଫିକଲ୍ଟି। ତ ଏଇଟା କ'ଣ ହେବ ନା, କ୍ଲାରିଫାଇ ହେବ ଇମ୍ପୋର୍ଟାଣ୍ଟ ଭୋକାବ ଗୁଡ଼ାକ। କ୍ଲାରିଫାଇଙ୍ଗ ମାନେ ହେଲା ଯେ ଯେଉଁ ଗୁଡ଼ାକ କଷ୍ଟ ଶବ୍ଦ ଅଛି ସେଗୁଡ଼ାକ ସବୁ କ୍ଲିଅର୍ ହେବ, ପିଲାମାନେ ମାନେ ଜାଣିପାରିବେ ଯେ ଏଇ ଗପଟା ବା ଏଇ ଗୀତଟା ଯାହା ବି ରହିଛି ତା'ର କମ୍ପ୍ରିହେନ୍ସନ୍ ବା ତା'ର ସମରିଟା କ'ଣ, ତା'ର ମୋରାଲ୍ ଅଫ୍ ଦ ଷ୍ଟୋରି କ'ଣ ଜାଣିପାରିବେ। ଦେନ୍ ଆସିଲା କ୍ୱେଶ୍ଚିନିଂ। କ୍ୱେଶ୍ଚିନିଂ ମାନେ ହେଲା ପିଲାମାନେ ନିଜେ କ'ଣ କରିବେ ନା, ଜେନେରେଟ୍ କରିବେ କ୍ୱେଶ୍ଚିନ୍, ଆଉ କ'ଣ କରିବେ ନା ନିଜ କ୍ୱେଶ୍ଚିନ୍କୁ ପଚାରିବେ। କ୍ୱେଶ୍ଚିନିଂ ଆଲାଉଜ୍ ଦ ରିଡର୍ ଟୁ ସେଲ୍ଫ ଟେଷ୍ଟ, ନିଜକୁ ସେମାନେ ଟେଷ୍ଟ କରିପାରିବେ କ୍ୱେଶ୍ଚିନ୍ ପଚାରିବା ଦ୍ୱାରା, ଆଉ ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଷ୍ଟଡି କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇନ୍ ଦିସ୍ ୱେ ୱି ୱିଲ୍ ଗେଟ୍ ଷ୍ଟୁଡେଣ୍ଟସ୍ ଟୁ ଆସ୍କ। ଏଇ ୱେରେ ଆମେ କ'ଣ କରିବା ନା, ଷ୍ଟୁଡେଣ୍ଟମାନଙ୍କୁ ପଚାରି ବି ପାରିବା ଯେ ସେମାନଙ୍କର ମାନେ କିଛି ରିଗୋରସ୍ କି ରିଲେଭାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଆମେ ପିଲାମାନଙ୍କୁ ପଚାରିପାରିବା। ଦେନ୍ ଆସିଲା ସମରାଇଜିଂ। ସମରାଇଜିଂ ମାନେ କ'ଣ, ସମରାଇଜିଂ ମାନେ ସିନ୍ଥେସାଇଜିଂ ପାର୍ଟ ଟୁ ହୋଲ୍, ମାନେ ସରି, ସମରାଇଜିଂରେ ତୁମେ କ'ଣ କରୁଛ ନା, ପୁରା ଯାହା ଯାହା ଜିନିଷ ଦେଇଛି ତାକୁ ଗୋଟେ ହୋଲ୍ ଜିନିଷରେ କନଭର୍ଟ କରିଦେଉଛ। ମାନେ ବହୁତ ସାରା ଜିନିଷ ଦେଇଛି ତାକୁ ତୁମେ 4 ଲାଇନ୍ କି 5 ଲାଇନ୍ରେ ସମରାଇଜ୍ କରୁଛ ଯେ ମୋରାଲ୍ ଅଫ୍ ଦ ଷ୍ଟୋରି ଇଜ୍ ଦିସ୍, ହେଲା। ଦେନ୍ ତୁମେ କ'ଣ କରୁଛ ନା, ଗୋଟେ ବିଗ୍ ଆଉ ଇମ୍ପୋର୍ଟାଣ୍ଟ ଇନ୍ଫର୍ମେସନ୍ ପାଉଛ, ତୁମେ ଜେନେରାଲାଇଜେସନ୍ କରିଦେଉଛ, ବା ତୁମର ଅଣ୍ଡରଷ୍ଟାଣ୍ଡିଂ ବା ମେମୋରିଟା କ'ଣ ହେଉଛି ନା ବଢ଼ୁଛି। ବେନିଫିଟ୍ କ'ଣ, ଯଦି ତୁମେ ରେସିପ୍ରୋକାଲ୍ ଟିଚିଂ କରୁଛ ତାହେଲେ ତୁମର ବେନିଫିଟ୍ କ'ଣ, ଏଇଟା କ'ଣ କରୁଛି ନା ପିଲାମାନଙ୍କର ଏନ୍ଗେଜମେଣ୍ଟକୁ ବଢ଼ଉଛି, ପିଲାମାନଙ୍କ ଭିତରେ କ୍ରିଟିକାଲ୍ ଥିଙ୍କିଂ, ଠିକ୍ ଭୁଲ ଭଲ ମନ୍ଦ ବିଭିନ୍ନ ଦିଗରେ ଚିନ୍ତା କରିବାର ପ୍ରସେସକୁ କୁହନ୍ତି ଠିକ୍ କ୍ରିଟିକାଲ୍ ଥିଙ୍କିଂ, ସେଇ ଥିଙ୍କିଂ ସ୍କିଲ୍ଟା ବଢ଼ଉଛି। ଏଇଟା କ'ଣ କରୁଛି ନା ପିଲାମାନଙ୍କୁ ମାନେ ଏନ୍ଥୁଜିଆଜମ୍ ପିଲାମାନଙ୍କ ଭିତରେ ଡେଭଲପ୍ କରୁଛି, ଯେ ତାଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ ଆସୁଛି ସେମାନେ ପଚାରନ୍ତୁ। ଇଟ୍ ହେଲ୍ପସ୍ ଟୁ ଡେଭଲପ୍ ଦ କମ୍ୟୁନିକେସନ୍ ସ୍କିଲ୍, ପିଲାମାନଙ୍କ ଭିତରେ ଫୋବିଆ ଦୂର କରିଦେଉଛି, ସୋ ପିଲାମାନେ ପଜିଟିଭ୍ଲି ପାର୍ଟିସିପେଟ୍ କରୁଛନ୍ତି। ବୋଥ୍ ଟିଚର୍ ଆଣ୍ଡ ଲର୍ଣ୍ଣର୍ ମଡ଼େଲ୍ ଇଫେକ୍ଟିଭ୍ ଆଣ୍ଡ ଲର୍ଣ୍ଣିଂ ଷ୍ଟ୍ରାଟେଜିସ୍। ବୋଥ୍ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ ମାନେ କ'ଣ କରୁଛନ୍ତି ନା, ଇଫେକ୍ଟିଭ୍ ମଡ଼େଲିଂ ଦ୍ୱାରା ଲର୍ଣ୍ଣିଂ ଷ୍ଟ୍ରାଟେଜି ଦ୍ୱାରା କ'ଣ କରୁଛନ୍ତି ନା, ଲର୍ଣ୍ଣିଂ ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି। ଷ୍ଟୁଡେଣ୍ଟସ୍ ଇଣ୍ଟର୍ନାଲାଇଜ୍ ଦ ଲର୍ଣ୍ଣିଂ ପ୍ରୋସେସ୍ ଦ୍ୟାଟ୍ ଦେ ୟୁଜ୍ ଇନ୍ ଦେୟାର ଡିସ୍କସନ୍ ୱିଥ୍ ଅଦର୍ସ। ଷ୍ଟୁଡେଣ୍ଟମାନେ କ'ଣ କରୁଛନ୍ତି, ଇଣ୍ଟର୍ନାଲାଇଜ୍ କରୁଛନ୍ତି ଲର୍ଣ୍ଣିଂ ପ୍ରୋସେସ୍କୁ, ଯାହାଫଳରେ କି କ'ଣ ହେଉଛି ନା, ଦେ ୟୁଜ୍ ଇନ୍ ଦେୟାର ଡିସ୍କସନ୍ ୱିଥ୍ ଅଦର୍ସ। ସେମାନେ କ'ଣ କରୁଛନ୍ତି ନା, ମାନେ ଓପନ୍ଲି ଡିସ୍କସ୍ କରିପାରୁଛନ୍ତି ସେମାନଙ୍କ ଥଟ୍କୁ। ସୋସିଆଲ୍ ଇଣ୍ଟରାକ୍ସନ୍ ଆଣ୍ଡ କମ୍ୟୁନିକେସନ୍ ସ୍କିଲ୍ ଆର୍ ଇମ୍ପ୍ରୁଭ୍, ପିଲାମାନଙ୍କର ସୋସିଆଲ୍ ଇଣ୍ଟରାକ୍ସନ୍ ଆଉ କମ୍ୟୁନିକେସନ୍ ସ୍କିଲ୍ ବଢ଼ୁଛି। ଲର୍ଣ୍ଣର୍ସ ଡେଭଲପ୍ ସେଲ୍ଫ କନ୍ଫିଡେନ୍ସ, ପିଲାମାନଙ୍କ ଭିତରେ ସେଲ୍ଫ କନ୍ଫିଡେନ୍ସ ବଢ଼ୁଛି ଆଉ ମୋଟିଭେସନ୍ ମଧ୍ୟ ସେମାନେ ପାଉଛନ୍ତି ମେନି କେସେସ୍ରେ। କିନ୍ତୁ ଆର କିଛି ଡିସ୍ଆଡ଼ଭାଣ୍ଟେଜ୍ ବି ଅଛି। ଡିସ୍ଆଡ଼ଭାଣ୍ଟେଜ୍ ମାନେ ହେଲା କ'ଣ ନା, ମେ ବି ଡିଫିକଲ୍ଟ ୱିଥ୍ ବିଗିନର୍ସ, ଯେଉଁମାନେ ବିଗିନର୍ ସେମାନେ ଅଣ୍ଡରଷ୍ଟାଣ୍ଡ କରିବା ଏଇ ପ୍ରୋସେସ୍କୁ ଡିଫିକଲ୍ଟ ହେଇପାରେ, କାହିଁକିନା ସେମାନେ ହୁଏତ କ୍ରିଟିକାଲ୍ ଥିଙ୍କିଂ କରିପାରୁନଥିବେ, ସେମାନେ ହୁଏତ କ୍ୱେଶ୍ଚିନ୍ ପଚାରିବାକୁ ଡରୁଥିବେ, ସେମାନେ ହୁଏତ ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖିବା ପାଇଁ ସାଏ ହେଉଥିବେ। ସୋ ରେସିପ୍ରୋକାଲ୍ ଟିଚିଂ କେମିତି ପସିବଲ୍ ହେବ, ସେମାନେ ହୁଏତ ଗ୍ରୁପ୍ରେ କାମ କରିବା ପାଇଁକି ଇଚ୍ଛୁକ ନଥିବେ, ସେଥିପାଇଁକି
ଏଇଟା କ'ଣ ହୁଏ ନା ଡିଫିକଲ୍ଟ ହେଇଯାଏ ବିଗିନର୍ ମାନଙ୍କ ପାଇଁ। ଲର୍ଣ୍ଣର୍ ମେ ଲ୍ୟାକ୍ ସଫିସିଏଣ୍ଟ କମ୍ୟୁନିକେସନ୍ ସ୍କିଲ୍ସ ବି ଇଫେକ୍ଟିଭ୍। ଲର୍ଣ୍ଣର୍ ମାନେ କ'ଣ କରନ୍ତି ନା ସଫିସିଏଣ୍ଟ କମ୍ୟୁନିକେସନ୍ ସ୍କିଲ୍କୁ ହରାନ୍ତି, ଆଉ ଯାହାକି ମାନେ ବେଶୀ ଯଦି ଗୋଟେ କୌଣସି କଥାରେ ଡିସ୍କସନ୍ ହେଇକି ହେଟ୍ ଆର୍ଗ୍ୟୁମେଣ୍ଟ ହେଇଗଲା, ତାହେଲେ ଯେଉଁମାନେ ୱାଇଜ୍ ଲୋକ ଥାଆନ୍ତି ସେମାନେ ଆଉ ସେ ମାନେ ସେ କିଚଡ଼ରେ ପଶିକି ଝଗଡ଼ାଝାଟି କରିବାକୁ ପସନ୍ଦ କରନ୍ତିନି, ସେମାନେ କ'ଣ କରନ୍ତି ନା ଚୁପ୍ ହେଇଯିବା ପାଇଁ ପସନ୍ଦ କରନ୍ତି। ସୋ ଏଇଭଳିଆ ବି ସିଚୁଏସନ୍ ହୁଏ ଯେ ଯେଉଁ ମୋମେଣ୍ଟରେ ଡିସ୍କସନ୍ର କୌଣସି ବି ଆଉ ଗୁରୁତ୍ୱ ରୁହେ ନାହିଁ, ଡିସ୍କସନ୍ର ଦିଗ ହିଁ ବଦଳି ଯାଏ। ଡିଫିକଲ୍ଟି ଇନ୍ ମାଇନୋରିଟି ଲାର୍ଜ ଗ୍ରୁପ୍, ଯେତେବେଳେ ମନିଟରିଂ, ଏଇଟା ମନିଟରିଂ ହେବ ମନିଟରିଂ, ଯେତେବେଳେ କ'ଣ ହୁଏ ନା ବଡ଼ ବଡ଼ ଗ୍ରୁପ୍ରେ ଡିସ୍କସନ୍ ହେଉଥାଏ, ତାହେଲେ ସେଠି ମନିଟର କରିବା ବହୁତ କଷ୍ଟ, କାହିଁକି ନା କିଛି ପିଲା ହେଇଥିବେ ଯିଏକି ଚୁପ୍ ହେଇକି ବସିଯାଉଥିବେ, ଆଉ କିଛି ପିଲା ହେଉଥିବେ ଖାଲି ହାଉ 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 ହେଉଥିବେ, ଆଉ ମାନେ ବେଳେବେଳେ ହେଟ୍ ମୋମେଣ୍ଟ ବି ହେଇଯାଏ ସେଥିରେ। ତ ସେଥିପାଇଁ ତାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ। ଫାର୍ଷ୍ଟ ସେମିଷ୍ଟର ସରିଗଲା ପରେ ତୁମେମାନେ ବର୍ତ୍ତମାନ OTET, CTET, OSTET ଦେବା ପାଇଁକି ଏଲିଜିବଲ୍। ମେ ବି ତୁମେମାନେ କିଛି ପିଲା OTET ଏଇ ବର୍ଷରେ ଦେଇଦେଇଥିବ। ଆଗାମୀ ଦିନରେ ମାନେ ଶୀତ ମାସରେ ନଭେମ୍ବର ଡିସେମ୍ବର ମାସରେ OSTET ଆସିବାକୁ ଯାଉଛି ଆଉ CTET ଆସିବାକୁ ଯାଉଛି, ଯାହାର ଫର୍ମ ଫିଲ୍ଅପ୍ର ଡେଟ୍ ବି ବହୁତ ଜଲ୍ଦି ଆସିଯିବ। ସୋ ତୁମେମାନେ ଏଇ ଦୁଇଟା ଏକ୍ଜାମ୍ ପାଇଁ ଏବେ ପ୍ରିପେୟାର କର। ମୋର ଯେଉଁ କମ୍ପ୍ଲିଟ୍ ପେଡ଼ାଗୋଜି ପ୍ରିପାରେସନ୍ର ମ୍ୟାଟେରିଆଲ୍ ରହିଛି, ଯେଉଁଥିରେ କ୍ଲାସେସ୍ ମଧ୍ୟ ରହିଛି, ପ୍ଲସ୍ ମୁଁ ତା ଦେହରେ ବର୍ତ୍ତମାନ ସୁଦ୍ଧା 2000 କୋଶ୍ଚିନ୍ ରଖିଦେଲିଣି, ଆଉ ମୋର ଟାର୍ଗେଟ୍ ଅଛି ମୁଁ 10,000 କୋଶ୍ଚିନ୍ ପ୍ରାକ୍ଟିସ୍ ସେଥିରେ କରେଇବି। ପ୍ଲସ୍ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ାଏ ବି ଟିଚର୍ ରିଲେଟେଡ଼୍ ଏକ୍ଜାମ୍ ହେଇଛି, OTET, OSTET ନେଇକି SSB, TGT, RHT, JT, ଯେତେ ଗୁଡ଼ାଏ ବି ଟିଚର୍ ଏକ୍ଜାମ୍ ହେଇଛି, ସେଥିରେ ଯେତେ ପେଡ଼ାଗୋଜି ପଡ଼ିଥିଲା ସବୁର କୋଶ୍ଚିନ୍ ୱିଥ୍ ମାନେ କ'ଣ ଆନ୍ସର୍ ଭିଡ଼ିଓ ମୁଁ କ'ଣ କରିବି ନା ତୁମମାନଙ୍କ ସାଙ୍ଗରେ ସେଇ ମୋର ଆପ୍ଲିକେସନ୍ର ଏଇ କୋର୍ସରେ ସେୟାର୍ କରିବି। ଏହାର ପ୍ରାଇସ୍ ଭାଲ୍ୟୁ ଓନ୍ଲି ଅଛି 200 rupees। ସୋ ଏଇଟାକୁ ତୁମେମାନେ ପର୍ଚେସ୍ କରିନିଅ, ଯାହାଫଳରେ କି ତୁମେ ଏଇ ଫର୍ଦର ଏଇସବୁ ଏକ୍ଜାମ୍ ଗୁଡ଼ାକ ପାଇଁକି ମଧ୍ୟ ପ୍ରିପେୟାର ହେବ। ତୁମେମାନେ କେବଳ BED ପାସ୍ କରିଗଲେ ଚାକିରି କରିପାରିବନି, BED ପାସ୍ କଲା ପରେ ତୁମକୁ ଏଇ ଗୁଡ଼ାକ ସବୁ କ୍ୱାଲିଫାଏ କରିବାକୁ ପଡ଼ିବ ଆଗାମୀ ଦିନରେ ଏକ୍ଜାମ୍ ଦେବା ପାଇଁକି। ଆଉ ତୁମେମାନେ ଯଦି ଏଗୁଡ଼ା କ୍ୱାଲିଫାଏ କରିଦେଉଛ ତାହେଲେ ଆଗାମୀ ଦିନରେ ଏକ୍ଜାମ୍ ବି ଦେଇପାରିବ। ତୁମକୁ ଏଇ ମ୍ୟାଟେରିଆଲ୍ଟା LTR, SSD, JTC, RHT, OAVS ଆଉ ସେବକ ସେବିକା ସବୁ ପାଇଁକି ହେଲ୍ପ କରିବ, ଯେହେତୁ ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି କେହି ବି ମିସ୍ କର ନାହିଁ। ମୁଁ ପଢ଼େଇବି ଆଉ ବୁଲେଟ୍ ପଏଣ୍ଟ ଜରିଆରେ ପଢ଼େଇବି, ଯାହା ପଢ଼େଇବି ସେଇଗୁଡ଼ାକରୁ ହିଁ କୋଶ୍ଚିନ୍ ଆସିବ। ଯେଉଁ ମ୍ୟାଟେରିଆଲ୍ ମୁଁ ପ୍ରିପେୟାର କରୁଛି କଣ୍ଟେଣ୍ଟ ପେଡ଼ାଗୋଜି ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ, ତା ବାହାରୁ କିଛି କୋଶ୍ଚିନ୍ ଆସିବ ହିଁ ନାହିଁ ତୁମକୁ। ଏତିକି ଜିନିଷ ଉପରେ ଟ୍ରଷ୍ଟ କରିକି ପ୍ରସେସ୍ ଉପରେ ତୁମେମାନେ ଯଦି ଏଇ କୋର୍ସଟିକୁ ପର୍ଚେସ୍ କରି ନେଉଛ ତାହେଲେ ବହୁତ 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 ବେନିଫିଟ୍ ହେବ। ତୁମର ଯେଉଁ 50 mark ରହିଛି କେବଳ OSTET, ଆଉ ତୁମର ଯେଉଁ 70 mark ଲେଖାଏଁ ପଡ଼େ ତୁମର OTET ବା CTET ଭଳିଆ ଏକ୍ଜାମ୍ ମାନଙ୍କରେ, LTRରେ 50 mark ପଡ଼ିବ, SSD, JTCରେ 70 mark ପଡ଼ିବ, OAVରେ ଆରାଉଣ୍ଡ 60 mark ତୁମର କେବଳ ପେଡ଼ାଗୋଜି ହିଁ ପଡ଼ିଯାଏ। ସୋ ସେଇ ଜାଗାରେ ତୁମକୁ ଏଇ ମ୍ୟାଟେରିଆଲ୍ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ। ଭାବ ଥରେ, ଭାବିକି ଦେଖ, ଆଉ ତାପରେ ମ୍ୟାଟେରିଆଲ୍ଟିକୁ ପର୍ଚେସ୍ କରିନିଅ। ଯଦି ତୁମକୁ ଡାଉଟ୍ ଲାଗୁଛି ତାହେଲେ ଡେମୋ କ୍ଲାସ୍ ଭିଡ଼ିଓ ବି ମୁଁ କିଛିଟା ଅପଲୋଡ଼୍ କରିଦେବି, ଯାହାଫଳରେ ଆଉ ଯେଉଁଥିରେ କି ତୁମେ ମ୍ୟାଟେରିଆଲ୍ର ଝଲକ ଦେଖିପାରିବ। ଆଉ ତୁମେ ଏଇ ମ୍ୟାଟେରିଆଲ୍ଟାକୁ ଡେଫିନେଟ୍ଲି ନେଇନିଅ, ମୁଁ ତୁମକୁ କହୁଛି ଯେ ସବୁ ପ୍ରକାର ପ୍ରୋବ୍ଲେମ୍ ତୁମର ଏଇ ମ୍ୟାଟେରିଆଲ୍ ଜରିଆରେ ସଲ୍ଭ ହେଇଯିବ। କିଛି ଲାଇଭ୍ ସେସନ୍ ବି ମୁଁ ତୁମର ନେବି, ସୋ ଦେଟ୍ କିଛି ବି ଡାଉଟ୍ ତୁମର ରହିବ ନାହିଁ। ସୋ ପିଲାମାନେ, ଏଇ ୟୁନିଟ୍ ଆମର ଏଇଠି ସରିଯାଇଛି, ଆଉ ଦେଖ ଏଇ ୟୁନିଟ୍ ଆମର ଏଇଠି ସରିଯାଇଛି। ୟୁଟ୍ୟୁବ୍ରେ ଯେଉଁମାନେ କ୍ଲାସ୍ ଦେଖୁଛ ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ୟୁନିଟ୍ ୱାନ୍ର ଭିଡ଼ିଓ ମୋଟିଭେସନ୍ର ଗୋଟେ ସେପାରେଟ୍ ଭିଡ଼ିଓ ଯେଉଁଟାକି ୟୁନିଟ୍ 1ରେ ହିଁ ଅଛି, ସେଗୁଡ଼ାକ ସବୁ ତୁମର ମୁଁ କ୍ଲାସ୍ କରିଦେଇଛି ୟୁଟ୍ୟୁବ୍ରେ ଫ୍ରି ଅଫ୍ କଷ୍ଟ। ତୁମେ 2ଟା ୟୁନିଟ୍ର ଡେମୋ ଦେଖ, ଯଦି ତୁମକୁ ଭଲ ଲାଗୁଛି ତାହେଲେ ଆପ୍ଲିକେସନ୍ର କୋର୍ସ ପର୍ଚେସ୍ କରିନିଅ। ଆଉ ତୁମକୁ ଡେଫିନେଟ୍ଲି ଏଇଟା ତୁମର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ରେ 80% ମାର୍କ ଦିଲେଇବାରେ ସାହାଯ୍ୟ କରିବ। ଯେତେବେଳେ ବି ତୁମେ କୋଶ୍ଚିନ୍ ଆନ୍ସର୍ ପରୀକ୍ଷାରେ ଆଟେମ୍ପ୍ଟ କରୁଛ ମନେ ରଖ ଲାଷ୍ଟକୁ ଏମିତିଆ ଗୋଟେ ଏଣ୍ଡିଂ ମାର୍କ ଦେବ। ସପୋଜ୍ 1 କୋଶ୍ଚିନ୍ ଲେଖିଲ, ଯେଉଁଠି ସରିଲା ସେଠି ଗୋଟେ ଏଣ୍ଡିଂ ମାର୍କ ଦେଇକି 2 କୋଶ୍ଚିନ୍ ଷ୍ଟାର୍ଟ କରିବ। ସିରିଏଲି ଲେଖିବ, 1, 2, 3, 4, 5, 6 କରିକି ଲେଖିବ, 1, 5, ତା'ପରେ 7, ଏମିତି କରି ଲେଖିବ ନାହିଁ। ସୋ ପିଲାମାନେ, ଥ୍ୟାଙ୍କ୍ ୟୁ ସୋ ମଚ୍ ଫର୍ ୱାଚିଂ ଇଟ୍ ଟିଲ୍ ଦି ଏଣ୍ଡ୍। ଜୟ ଜଗନ୍ନାଥ।